ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜିର ବେଦ କୁସୁମାଞ୍ଜଳି ପୁସ୍ତକର ଲୋକାର୍ପଣ ଉତ୍ସବକୁ ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଜି ବହୁତ ଦିନ ପରେ ବହୁ ପ୍ରତୀକ୍ଷିତ ଆମର ବେଦ କୁସୁମାଞ୍ଜଳି ପୂଜ୍ୟ ଗୁରୁଦେବ ସନ୍ନ୍ୟାସୀ ଆତ୍ମାନନ୍ଦଙ୍କ ଦ୍ଵାରା ରଚିତ ଏହି ପୁସ୍ତକ ଆଜି ଲୋକାର୍ପଣ ହେବା ପାଇଁ ଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଆମର ବିଶ୍ୱ ପରିବାର ପାଇଁ ଗୋଟେ ଖୁସି ଦିନ। କାରଣ ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ ଆମର ଏଇ ଯୋଉ କୋଭିଡ-19 ସିଚୁଏସନ ପାଇଁ ଲକଡାଉନ ସଟଡାଉନ ସିଚୁଏସନ ପାଇଁ ଯଦିଓ କିଛି ବିଳମ୍ବ ହେଇଛି ଏଇ ବେଦ କୁସୁମାଞ୍ଜଳିର ଲୋକାର୍ପଣ ଉତ୍ସବ, କିନ୍ତୁ ଏଇ ସିଚୁଏସନରେ ମଧ୍ୟ ଏଭଳିଆ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଡିଜିଟାଲି ଆମେ ଗୋଟେ ଗୁଗୁଲ ମିଟ ରେ ସମସ୍ତେ ଆଜି 42 ଜଣ ଆମର ସାଧକ ସାଧିକା ଏଥିରେ ଯୋଗ ଦେଇଛନ୍ତି ଏଇ ଲୋକାର୍ପଣ ଉତ୍ସବରେ। ତେଣୁ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସାଦର ଅଭିନନ୍ଦନ ଜଣାଉଛି ଏବଂ ପୂଜ୍ୟ ଗୁରୁଦେବ ସନ୍ନ୍ୟାଶ୍ରୀ ଆତ୍ମାନନ୍ଦଙ୍କୁ ମଧ୍ୟ ମୁଁ ଏଇ ଉତ୍ସବକୁ ନିମନ୍ତ୍ରଣ କରୁଛି ଏବଂ ତାଙ୍କୁ ମଧ୍ୟ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ଏହାର ଲୋକାର୍ପଣ ଉତ୍ସବ ପୂର୍ବରୁ ଲୋକାର୍ପଣ କରିବା ପୂର୍ବରୁ ମୁଁ ସନ୍ତୋଷ ଦେବି ଏହି ବହି ବିଷୟରେ। ଆପଣ ମାନେ ଭଲ ଭାବେ ଜାଣିଛନ୍ତି ଆମର ବିଶ୍ୱବୈଦିକ ପରିବାର ଧର୍ମ ସଂସ୍ଥା 1983 ମସିହାରେ ପ୍ରତିଷ୍ଠା ଲାଭ କଲା ପୂଜ୍ୟ ଗୁରୁଦେବ ସନ୍ନ୍ୟାସୀ ଆତ୍ମାନନ୍ଦଙ୍କ କର କମଳରେ। ଆଉ ସେଇଦିନ ଠାରୁ ଆମେ ବେଦ ଏବଂ ବୈଦିକ ତଥ୍ୟ ଏହା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମ ଭିତରେ ଥିବା ଯେଉଁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ କୁସଂସ୍କାର କେମିତି ଦୂର ହେଇପାରିବ, ଆଉ ଆମର ବୈଦିକ ସଂସ୍କୃତି କେମିତି ପୁନଃ ପ୍ରତିଷ୍ଠିତ ହେଇପାରିବ, ସେଥିପାଇଁ ବିଶ୍ୱବୈଦିକ ପରିବାର ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେ ଭିତରେ ଆମେ ଲୋକଙ୍କ ପାଖରେ ବୈଦିକ ତଥ୍ୟ ପହଞ୍ଚେଇବା ପାଇଁ ଆମର ବୈଦିକ ସାହିତ୍ୟ ପତ୍ରିକା ପ୍ରକାଶନ ଏଟା ଗୋଟେ ଆମର ସବୁଠାରୁ ବଡ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବୈଦିକ ବହି ଆମେ ପ୍ରକାଶିତ କରୁଛୁ। ସେଭଳି ଙ୍କ ସ୍ୱରଚିତ ଏଇ ବେଦ କୁସୁମାଞ୍ଜଳି ବହି, ଏହାର ଉଦ୍ଦେଶ୍ୟ ମଧ୍ୟ ସେ ସମାନ କଥା। ଆମେ ଲୋକଙ୍କ ପାଖରେ କେମିତି ବୈଦିକ ତଥ୍ୟ ପହଞ୍ଚେଇ ପାରିବା, ଏ ବେଦ କୁଷ୍ମାଞ୍ଜଳି ମାଧ୍ୟମରେ ଏଥିରେ 75ଟି ବୈଦିକ ମନ୍ତ୍ର, କେବଳ ବୈଦିକ ମନ୍ତ୍ର ଏଥିରେ ଲେଖା ଅଛି। ଆଉ ସବୁଠାରୁ ଏ ବହିର ବିଶେଷତ୍ବ ହଉଛି ଏ 75ଟି ମନ୍ତ୍ରର ପଦାର୍ଥ ଏବଂ ପଦ୍ୟାନୁବାଦ ଦୁଇଟି ଯାକ ଜିନିଷ ଦିଆହେଇଛି ଏଥିରେ। ଆମେ ଅନେକ ସମୟରେ ଅନେକ ବହିରେ ଆମେ ଦେଖୁଛେ ବୈଦିକ ମନ୍ତ୍ରର ପଦ୍ୟାନୁବାଦ ଅଛି କିମ୍ବା ପଦାର୍ଥ ଅଛି। ଉଭୟ ଜିନିଷ ଆମେ ଗୋଟିଏ ବହିରେ ପାଇବାଟା ବହୁତ ମାନେ ଅସୁବିଧା ହଉଛି, ମୁସ୍କିଲ ହଉଛି। ଆମେ ବହୁତ ବହି କିଣିଛେ ବାହାରୁ ବହି ଦୋକାନରୁ, କିନ୍ତୁ ଏଭଳିଆ ଦୁଇଟା ଜିନିଷ ପଦାର୍ଥ ବି ଥିବ ସେଥିରେ ଆଉ ପଦ୍ୟାନୁବାଦ ବି ଥିବ। ଏ ଦିଟା ଜିନିଷ ପ୍ରାୟ ବହିରେ ନାହିଁ। ତେଣୁ ଏଇଟା ଗୋଟେ ଗୁରୁଦେବ ଗୋଟେ ଚିନ୍ତା କଲେ ଆମେ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ସାଧକ ସାଧିକା ମାନଙ୍କୁ ବିଭିନ୍ନ ମନ୍ତ୍ର ତାଙ୍କ ନୋଟବୁକ ରେ ଲେଖିବା ପାଇଁ କହିଥାଉ ଏବଂ ପଦାର୍ଥ ଆଉ ତାର ମନ୍ତ୍ରର ପଦ୍ୟାନୁବାଦ ଗୁରୁଦେବ ଡାକିଥାନ୍ତି। କିନ୍ତୁ ଆମେ ବହୁତ ଦିନରୁ ଚାହୁଁଥିଲୁ ଆମ ପାଖରେ ଏଭଳିଆ ଗୋଟେ ପୁସ୍ତକ ଆମ ପାଖରେ ଉପଲବ୍ଧ ହଉ, ଯୋଉ ପୁସ୍ତକରେ କି ଆମେ ମୁଖ୍ୟ ମୁଖ୍ୟ ଆମର ବୈଦିକ ମନ୍ତ୍ର ଗୁଡିକ ରହିଥିବ, ଯୋଉଟା କି ଆମେ ପ୍ରତ୍ୟେକ ଯଜ୍ଞରେ ବ୍ୟବହାର କରୁଛୁ। ଆମର ଯେତେବେଳେ ସକାଳୁ ଉଠିକି ପୂଜା ପାଠ କରୁଛୁ ସେତେବେଳେ ବ୍ୟବହାର କରୁଛୁ। ସେଇ ସମୟରେ ଆମେ ମନ୍ତ୍ର ବୋଲୁଛୁ, ମନ୍ତ୍ରର ଅର୍ଥ ଆମେ ବହୁତ ଗୁଡେ ମନ୍ତ୍ରର ଅର୍ଥ ଆମକୁ ଜଣା ନାହିଁ। ଯାହା ଦ୍ଵାରା କି ଆମେ ମନ୍ତ୍ର କେବଳ ବୋଲୁଛୁ, ତାର ଅର୍ଥକୁ ମନନ ଚିନ୍ତନ କରିପାରୁନୁ। ତେଣୁ ଆମେ ଏଇ ଜିନିଷ ପୂଜ୍ୟ ଗୁରୁଦେବ ଚିନ୍ତା କଲେ ଯେ ଆମ ସମସ୍ତ ସାଧକ ସାଧିକାଙ୍କ ପାଖରେ ଆମେ ଯେଉଁ ସବୁ ମନ୍ତ୍ର ପ୍ରତିଦିନ ଈଶ୍ୱରଙ୍କ ଉପାସନା ପାଇଁ ବୋଲୁଛୁ, ସେ ମନ୍ତ୍ରର ଅର୍ଥ ଆମେ ଜାଣିବା, ତାର ପଦାର୍ଥ ଜାଣିବା, ସଂସ୍କୃତ ଶବ୍ଦ ଗୁଡିକର ଅର୍ଥ ଜାଣିବା ଏବଂ ତା ସହିତ ଆମେ ଏହାର ଉତ୍କଳୀୟ ପଦ୍ୟାନୁବାଦ ମଧ୍ୟ ଆମେ ଜାଣିବା, ଯାହା ଦ୍ୱାରା କି ଓଡିଆରେ ତାର ପଦ୍ୟାନୁବାଦ ହେବା ଦ୍ଵାରା ମନ୍ତ୍ରର ଅର୍ଥ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା। ତ ଏଇ ବେଦ କୁଷ୍ମାଞ୍ଜଳି ପୁସ୍ତକରେ ଏଇ 75ଟି ମନ୍ତ୍ରର ପଦାର୍ଥ ଏବଂ ପଦ୍ୟାନୁବାଦ ଅଛି। ବହୁତ ସୁନ୍ଦର ପୁସ୍ତକ ଆଉ ଏହା ଆମ ପାଇଁ ଅତ୍ୟନ୍ତ ଉପାଦେୟ ପୁସ୍ତକ। ତେଣୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ପବିତ୍ର ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଶ୍ରୀମତୀ ସୌଦାମିନୀ ଦେବୀଙ୍କୁ ହାଟମନିଗଡା, ସେ ଏଇ ପୁସ୍ତକକୁ ଉନ୍ମୋଚନ କରିବେ ସମସ୍ତଙ୍କ ସମ୍ମୁଖରେ ଏବଂ ଲୋକାର୍ପଣ କରିବେ। ପୁସ୍ତକ ଉନ୍ମୋଚନ ସମୟରେ ମୁଁ ପ୍ରଣବ ଭାଇଙ୍କୁ ମୁଁ ଅନୁରୋଧ କରିବି ସେ ବେଦ ମନ୍ତ୍ର ପଠନ କରିବେ
ଅଶ୍ୱତ୍ଥମା ସଦ୍ଗମ ଏବଂ ଗାୟତ୍ରୀ ମହାମନ୍ତ୍ର ପଠନ କରିବେ। ଆଉ ତା ସହିତ ଆମର ଏଇ ବେଦ କୁସୁମାଞ୍ଜଳି ପୁସ୍ତକ ଉନ୍ମୋଚିତ କରାଯିବ। ସୌଦାମିନୀ ଦେବୀଙ୍କୁ ମୁଁ ଅନୁରୋଧ କରିବି ସେ ଏଇ ପୁସ୍ତକକୁ ଉନ୍ମୋଚନ କରିବେ। ତୁଳସୀ ଦେବୀ ବେଦ ପାଠ କରିବେ। ତୁଳସୀ ତୁଳସୀ ଦେବୀଙ୍କୁ ମୁଁ ଅନୁରୋଧ କରିବି ସେ ବେଦ ପାଠ କରିବେ। ଶ୍ରୀନିବାସ ତମେ ଟିକେ ପ୍ରେଜେଣ୍ଟେସନ ମୋଡ ଅନ୍ ଅଛି, ବନ୍ଦ କର। असतो मा सद्गमय तमसो मा ज्योतिर्गमय मृत्योर्मामृतङ्गमय। ॐ स्वस्ति पन्थामनुचरेम सूर्यचन्द्र तुलसी म्यूट ହେଇଗଲା। नादिते कृधि ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्ट्रवंशस्तनूभिर्व्यसे मही देवहितं यदायुः। ॐ स्वस्ति न इन्द्रो वृद्धश्रवः स्वस्ति नः पूषा विश्ववेदः स्वस्ति नस्तार्क्ष्यरिष्टनेमिः स्वस्ति न बृहस्पतिर्दधातु। ॐ द्यौः शान्तिः अन्तरिक्षं शान्तिः पृथिवी शान्तिः आपः शान्तिः औषधयः शान्तिः वनस्पतयः शान्तिः विश्वे देवः शान्तिः ब्रह्म शान्तिः सर्वशान्तिः शान्तिरेव शान्तिः सामा शान्तिरेधि। ॐ शान्तिः शान्तिः शान्तिः। ବର୍ତ୍ତମାନ ଆମର ବେଦ କୁସୁମାଞ୍ଜଳି ପୁସ୍ତକ ଉନ୍ମୋଚନ କରିବା ପାଇଁ ମୁଁ ସୌଦାମିନୀ ଦେବୀଙ୍କୁ ଅନୁରୋଧ କରୁଛି ସେ ବହିଟାକୁ ଟିକେ ଦେଖେଇବେ ଉନ୍ମୋଚନ କରି ସାରିଲା ପରେ। संस्कृति वीडियो ऑफ अछि। प्रणव भाई प्रणव भाई देखि पाउनाहांती ना? हाँ हाँ मैं देखुछन ताको पिन करे पड़िबो आज्ञा। आप रे सिंध होबनी
आपके तीन ଆପଣ ଦେବେ କରିବାକୁ ମୁଁ ତାଙ୍କୁ ଦୁଷ୍ଥିଲି ପିଲା ସଦର ମହାନ୍ତିଟାକୁ ସେତେବେଳେ ଦୁଷ୍ଥିଲି ତିନି କଲେ ହିଁ ଆପଣ ଦେବେ ନା ତାଙ୍କ ଭିଡିଓ ଅଫ୍ ଥିଲା ତ ରାଜେ। ନାଇଁ ମୁଁ ତାଙ୍କୁ ଦୁଷିବା ଦରକାର ନାହିଁ ମୁଁ ତାଙ୍କୁ ଠିକ ଅଛି। ହଁ ମୁଁ ପ୍ରଣବ ଭାଇଙ୍କୁ ଅନୁରୋଧ କରିବି ସେ ପୁସ୍ତକର କିଛି କାଂଶ ପାଠ କରିକି ସମସ୍ତଙ୍କୁ ଶୁଣେଇବେ। ଆମ ଯୋଉ ବର୍ତ୍ତମାନ ବେଦ କୁସୁମାଞ୍ଜଳି ପୁସ୍ତକ ଉନ୍ମୋଚିତ ହେଇଛି ସେ ପୁସ୍ତକର କିଛି ଅଂଶ ସେ ପାଠ କରିକି ସମସ୍ତଙ୍କୁ ଶୁଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମତେ ଏଇଭଳି ଗୋଟେ ପୁସ୍ତକର କିଛି ଅଂଶ ପଢିବାର ସୌଭାଗ୍ୟ ମିଳିଛି। ପ୍ରଥମ ମନ୍ତ୍ର ରହିଛି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ୟୋ ୟୋ ନଃ ପ୍ରଚୋଦୟାତ୍। ଉତ୍କଳୀୟ ପଦ୍ୟନବାଦ। ଜଗତ ରକ୍ଷକ ସୃଷ୍ଟି ସଂକାଳକ ପ୍ରାଣଦାତା ଭଗବାନ ଭବ ଦୁଃଖ ହାରି ହଁ ହଁ ଖେନ ଆମ୍ଭ ନିବେଦନ ଏକ ବ୍ରହ୍ମ ଅଭିବନ୍ଦିତା ବରଣ୍ୟ ପ୍ରଭୁ ଏ ଶୁଣା ଶରଣ ଏ ଉପରେ କରିବା କଥା ବି ତବ ଦିବ୍ୟ ଜ୍ୟୋତି କରୁଛୁ ଧାରଣ ହୃଦୟ କମଳ ଈଶିସନ ହଜାର ଲୋକ ପଛେ ଭଲ ହେଲାନି ହେଉ ସ୍ୱାମୀ ଆମ୍ଭର ପ୍ରାର୍ଥନା ଦିଅ ଦିବ୍ୟ ଜ୍ଞାନ ଶୁଦ୍ଧ ସଦବୁଦ୍ଧି ଘେନ ଆମ୍ଭର ପ୍ରାର୍ଥନା। ଏଥିସହିତ ଆଉ ପଦେ ବି କହିବି ଯେ ଆମ ଭାରତୀୟ ବୈଦିକ ସଂସ୍କୃତିରେ ସାହିତ୍ୟରେ ଏ ବୋଧେ ପ୍ରଥମ ପୁସ୍ତକ ଯୋଉଥିରେ ଆମେ ସମସ୍ତଙ୍କ ପାଇଁ ସୁଖକର ହେବ ଏଥିସହିତ ସୁଗମ ହେବ। ଏ ବହିକୁ ଯିଏ ସର୍ବ ସମ୍ମୁଖରେ ଆମକୁ ଦେଖେଇଛନ୍ତି ଗୁରୁଦେବଙ୍କ ସେ ହେଉଛନ୍ତି ଅନୁଷ୍ଠାନର ଜଣେ ବିଶିଷ୍ଟ ବରିଷ୍ଠ ସାଧକ କର୍ମକର୍ତ୍ତା। ସେ ହେଉଛନ୍ତି ପୁସ୍ତକର ପ୍ରକାଶକ ଶ୍ରୀଯୁକ୍ତ ଭାସ୍କର ମଲାଡି। ନିଶ୍ଚିତ ଭାବେ ସେ ଧନ୍ୟବାଦର ପ୍ରାପ୍ତ। ଆଉ ଯିଏ ବହିଟାକୁ ମୁଦ୍ରଣ ଦାୟିତ୍ୱ ନେଇଥିଲେ ସେ ହେଉଛନ୍ତି ଆମର ସାମଲଜୀ ପ୍ରିଣ୍ଟିଂ ପ୍ରେସ୍ ସେମିଳିଗୁଡା। ମୁଁ ମଧ୍ୟ ଜୟନ୍ତ ସାମଲଜୀଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ। ଧନ୍ୟବାଦ ପ୍ରଣବ ଭାଇ। ଆମେ ସମସ୍ତେ ଶୁଣିଲେ ବେଦ କୁସୁମାଞ୍ଜଳର କିଛି ଅଂଶ ପାଠ କରି ଶୁଣିଲେ। ଆମର ଏହି ଲୋକାର୍ପଣ ଉତ୍ସବ ସହିତ ଆମେ ଯେହେତୁ 45 ଜଣ 44 ଜଣ ସାଧକ ସାଧିକା ଏଠି ଏକତ୍ରିତ ହେଇଛେ, ତେଣୁ ଆମର ୟା ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା ପୂଜ୍ୟ ଗୁରୁଦେବଙ୍କ ଦ୍ଵାରା ଆମର ମଣିଷର ଚିତ୍ତବୃତ୍ତି ଓ ତାର ନିୟନ୍ତ୍ରଣ ଉପରେ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ଥିଲା। ତେଣୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ପୂଜ୍ୟ ଗୁରୁଦେବଙ୍କୁ ଅନୁରୋଧ କରୁଛି ସେ ଆମକୁ ଏହି ଯୋଉ ମଣିଷର ଚିତ୍ତବୃତ୍ତି ଓ ତାର ନିୟନ୍ତ୍ରଣ ସମ୍ପର୍କରେ ଆମକୁ କିଛି ସୂଚନା ପ୍ରଦାନ କରିବେ, ଏ ବିଷୟରେ ଆମକୁ କିଛି ବୁଝେଇବେ। ଗୁରୁଦେବଙ୍କୁ ମୁଁ ଅନୁରୋଧ କରୁଛି। ଆରମ୍ଭ କରିବା। ଶୁଣାଯାଉଛି? ଶୁଣାଯାଉଛି? ହଁ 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 ବାବା। ହଉ ଠିକ ଅଛି। ବର୍ତ୍ତମାନ ମୁଁ ଉପସ୍ଥିତ ସମସ୍ତ ସାଧକ ସାଧିକା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜିର ବିଷୟବସ୍ତୁ ଆଲୋଚନା କରିବା ପାଇଁ ରଖାଯାଇଛି ତାହା ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ ଏବଂ ତାର ନିୟନ୍ତ୍ରଣ। ଯୋଗ ଚିତ୍ତବୃତ୍ତି ନିରୋଧ ରହିଲା ଏ ଯୋଉ ସଂଜ୍ଞାଟା ଯୋଗର, ଏହି ସଂଜ୍ଞା ସହ ଉତ୍ତର ବି ରଖାଯାଇଛି। ତେଣୁ ମୁଁ ବର୍ତ୍ତମାନ ଚିତ୍ତର ବୃତ୍ତି ଏବଂ ତାର ସଂକ୍ଷିପ୍ତରେ କହିବି। ମୁଁ ଆଶା କରୁଛି ସମସ୍ତେ ଧ୍ୟାନର ସହିତ ଶୁଣିବେ। ପ୍ରଥମେ ଆସିଲା ଆମର ଚିତ୍ତ ବୃତ୍ତି। ଚିତ୍ତ କ'ଣ?
ना मु बहुत थर कही जे मनरे आम अंतर भितर जो अंतःकरण अच्छी से अंतःकरण हूँ गोटे चारोटी नुह से अंतःकरणर चारोटी अवस्था को चारोटी ना दिखाई तेणु से अंतःकरणर जमी गोटे अवस्था मन आउ गोटे अवस्था चित्त आउ गोटे अवस्था बुद्धि एवं आउ गोटे अवस्था अहंकार। तेणु आज आलोच्य विषय जे मन जो अंतःकरण जो अवस्था भेद आज आम चित्त संबंधी आलोचना करवा। चित्त हूँ मन कौन तफात ना तेणु आम ये चित्त बा मनर वृत्ति संबंध में आलोचना करवा। चित्तर वृत्ति कौन बा मनर वृत्ति कौन? वृत्ति हूँ जे आम जिते कौन बाह्य पदार्थ को दर्शन करूँ कि कौन बाह्य पदार्थ को स्पर्श करूँ कि कौन बाह्य पदार्थ को श्रवण करूँ श्रवण करवा दर्शन करवा एवं स्पर्श करवा देखा शुणा छुईवा ए तीनोटी अवस्था भेद धरी दिंतु। प्रथम है आम कौन बाह्य जिनस को देखिले दर्शन कले आम मनरे विभिन्न प्रकार प्रतिक्रिया सृष्टि हुई ताकू कहते चित्तर वृत्ति। धरी दिंतु आम गोटे नाटक देखिले से नाटक में फाइटिंग देखिले आम मनरे भिन्न प्रकार वृत्ति सृष्टि है। से नाटक आम जड़े जन को हत्या कर देखिले आम मनरे भिन्न प्रकार भावना सृष्टि है भावना हूँ से वृत्ति। से भाव आम कौन भल मधुर संगीत शुणिले से अनुसार आमर मन वृत्ति सृष्टि है। जदि कौन अश्लील संगीत शुणिले अनुजाई आम वृत्ति सृष्टि आम कौन कठिन पदार्थ को छुईले आम विभिन्न प्रकार वृत्ति सृष्टि हम। यदि कौन फल पदार्थ को स्पर्श कले मन विभिन्न प्रकार वृत्ति सृष्टि है विभिन्न प्रकार दर्शन एवं स्पर्श एवं श्रवण द्वारा से सबू केवे खराब नुहे। तेणु आम समस्त वृत्ति को केवे निरोध करवा अनुचित। आम यही वृत्ति को निरोध करवा यही वृत्तिर पथरोध करवा गतिरोध करवा जहाँकि आमर आत्मा अकल्याणकारक हम। तेणु आत्मा जहाँ अकल्याणकारक से वृत्तिर आम पड़ो। उदाहरण स्वरूप नाटक देखिले नाटक निशापान कर दृश्य आम देखिले तेणु से भली जदि कौन आम मन में वृत्ति सृष्टि है जे मु थे निशापान करती कि जदि यही वृत्ति सृष्टि हुए ताहले यह हूँ संपूर्ण भाव में आत्म कल्याणकारी। यही वृत्तिर निरोध करने पड़ो गतिरोध करने पड़ो पथरोध करने पड़ो। तेणु मन में जो विभिन्न प्रकार आम अमंगल कारक से वृत्तिर निरोध करने पड़ो पथरोध करने पड़ो। बर्तमान मु चित्तर वृत्ति कथा कहली यहाँ योगी ऋषि माने विभिन्न प्रकार भाव में वर्णना कर मु संक्षिप्त कहूँ। तेणु ये जो चित्तर वृत्ति आम मन भितर आम अंतकरण भितर उद्रेक होची समस्ते बुझी जाइए वृत्ति कौन। तेणु ये वृत्तिर जहाँकि आम खराब अमंगल कारक आमर आत्मा संपूर्ण भाव में अकल्याण कारक से वृत्तिर आम विरोध करवा गतिरोध करवा। तबे बर्तमान आसी ये जो गतिरोध करने पड़ो यार नियंत्रण परवर्ती आमर टपिक हूँ यार नियंत्रण कि पड़ो। तेणु से जो संज्ञा रही योग चित्त वृत्ति निरोध जो रही संज्ञाटा यही भितर उत्तर हूँ या नियंत्रण करने योगर आवश्यकता। यही जो योग कथा कहगला यही योग हूँ 8टी अंग योगर जहाँकि सबु जुगरे सबु समय समस्त प्रकार लोक मैंने ग्रहण कर बहुत बड़ बड़ महापुरुष मान आरंभ कर विभिन्न ऋषि मान पर्यंत समस्ते योगर आश्रय नहीं जहाँकि बर्तमान
ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବାକୁ ଯାଉଛି। ଏ ଯୋଉ 8ଟି ଯୋଗ ରହିଲା ସେ 8ଟି ଯୋଗ ହେଉଛି ସମସ୍ତେ ଜାଣିଛନ୍ତି, ମୁଁ ତାର ପୁନରାବୃତ୍ତି କରିବାକୁ ଚାହେଁ। ତାହା ହେଉଛି ଚିତ୍ତର ବୃତ୍ତିକୁ ନିରୋଧ କରିବା ପାଇଁ, ପଥରୋଧ କରିବା ପାଇଁ ଏହି 8ଟି ଅଙ୍ଗ ଦରକାର। ଏହି 8ଟି ଅଙ୍ଗର ସାଧନ ଦରକାର। ତାହା ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ହେଉଛି 8ଟି ଅଙ୍ଗ। এই 8ଟି ଅଙ୍ଗରୁ ପ୍ରଥମେ ଆସିଲା ଯମ ଏବଂ ନିୟମ ଆସିଲା ଦ୍ୱିତୀୟରେ। ଏ ଯୋଉ ପ୍ରଥମ ଦ୍ୱିତୀୟ, ପ୍ରଥମ ହେଉଛି 5 ଭାଗ, ଦ୍ୱିତୀୟ ହେଉଛି 5 ଭାଗ। ମୁଁ ଯୋଗର ବର୍ତ୍ତମାନ ସିରିଏଲ ନମ୍ବର 1, ସିରିଏଲ ନମ୍ବର 2, କ୍ରମିକ 1 ଏବଂ 2 କଥା ମୁଁ କହୁଛି। ଯମ ଓ ନିୟମ। ଯମ ହେଉଛି 5 ପ୍ରକାର: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଏବଂ ଯମ ନିୟମ ହେଉଛି ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ହେଉଛି 10ଟି। ଏ 10ଟି ହେଉଛି ଲାଭ କରିପାରିଲା। ସେ ଏମିତି ସ୍ତରରେ ପହଞ୍ଚିବ ଯେ ବିନା ଅସ୍ତ୍ରରେ ସେ ସମଗ୍ର ବିଶ୍ୱ ସମ୍ରାଟ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ସେ ଯୋଉଠି ଯିବେ, ଯେକୌଣସି ଲୋକଙ୍କ ପାଖରେ ତାଙ୍କର ଯୋଉ ଇମେଜ, ଚେହେରା, ତାଙ୍କୁ ଦେଖିବାକୁ ସେ ଯେମିତି ଦେଖାଯିବେ ଲୋକମାନଙ୍କ ପାଖରେ, ଯେ ସମସ୍ତେ ତାଙ୍କ ପାଖରେ ମଥା ନୁହେଁକୁ ବାଧ୍ୟ ହେବେ। ବିଶ୍ୱାସ କରନ୍ତୁ କି ନ କରନ୍ତୁ କଥା ଯେ ବିନା ଅସ୍ତ୍ରରେ ସେ ଦ୍ୱାରା ଯେଉଁମାନେ ନିଜକୁ ଜୟ କରିପାରୁଛନ୍ତି ସେ ପୃଥିବୀକୁ ଜୟ କରିପାରୁଛନ୍ତି। ଏହା ମୋର ମତାମତ ନୁହଁ, ଏହା ସମସ୍ତ ଯୋଗୀ ଋଷି, ସମସ୍ତ ପ୍ରକାର ସବୁ ପ୍ରକାର ଆମର ଯୋଉ ମହାପୁରୁଷ ମାନେ ଅଛନ୍ତି ସମସ୍ତଙ୍କ ପାଇଁ, ସମସ୍ତଙ୍କର ଏହା ମତାମତ। ବର୍ତ୍ତମାନ ମୁଁ ଏଇ ଯୋଉ 1, 2 ଅଛି, ଯମ ନିୟମ ଯୋଉ ଆସନ ପ୍ରାଣାୟାମର 1 ଯମ ଓ ନିୟମ, ଏ ଯୋଉ 10 ମହାବ୍ରତ, ଏ 10 ମହାବ୍ରତ ସମ୍ବନ୍ଧରେ କହିବି। କାରଣ ଏ 10 ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ଏଥିରେ ସିଦ୍ଧିଲାଭ କରିସାରିଲେଣି, ସେମାନଙ୍କୁ ଆଉ 6ଟି ଅଙ୍ଗ ଅଭ୍ୟାସ କରିବା ପାଇଁ କୌଣସି କଷ୍ଟ ନାହିଁ, କିଛି ହେଲେ କଷ୍ଟ ନାହିଁ, ଅତି ସହଜ। ତେଣୁ ଏଇ 8ଟି ଜିନିଷ, ଏ 10ଟି 10 ମହାବ୍ରତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଆଶା କରେ ସମସ୍ତେ ଏଥିପ୍ରତି ମହତ୍ଵ ପ୍ରଦାନ କରିବେ, ଗୁରୁତ୍ୱ ପ୍ରଦାନ କରିବେ। ପ୍ରଥମ ଆସିଲା ଯମର ଅହିଂସା। ଅହିଂସା ଅର୍ଥ କେବେ ହେଲେ କାହା ପ୍ରତି ଆମେ ହିଂସା କରିବା ନାହିଁ। ମୋର ଅନୁଭୂତିରୁ କହୁଛି, ଯଦି ଅଭ୍ୟାସ କରିବା ଦରକାର, ଯଦି ଆମେ ହିଂସା ବିରୁଦ୍ଧରେ କାମ କରୁଛେ, ଆମେ କୌଣସି ମତେ ହିଂସାକୁ ଆମ ଭିତରେ ପ୍ରଶ୍ରୟ ଦେବା ନାହିଁ। ଏ ଶପଥ ନେଲା ପରେ ଯଦି କୌଣସି ସମୟରେ କୌଣସି ଲୋକ ପ୍ରତି ଆମର ହିଂସା ଆଚରଣ, ହିଂସା ମନୋଭାବ ଆସୁଛି ଲୁକାୟିତ ଭାବରେ ଶରୀର ଭିତରେ, ତାହେଲେ ମୁଁ ତାକୁ ଯୋଉ ଅଭ୍ୟାସରେ ପକେଇଥିଲି, ମୁଁ ଗୋଟେ ଓଳି ଉପବାସ କରେ। ଏ ହିଂସା ବିରୁଦ୍ଧରେ ମୁଁ ଏ କର୍ମ କରେ ଯେ ଗୋଟେ ଓଳି ଖାଇବିନି ଏବଂ ଜପରେ ବସିବି, ପ୍ରାୟଶ୍ଚିତ କରିବି, ଯେମିତି ଆଉ ଭବିଷ୍ୟତରେ ସେଇଭଳି ଦୁର୍ଗୁଣ ମୋ ହୃଦୟ ଭିତରେ ପ୍ରବେଶ କରିବ ନାହିଁ। ଗୋଟିଏ କଥା ମୋର ପର୍ସନାଲ। ଦ୍ୱିତୀୟ କଥା ହେଉଛି, ଆମେ ଯାହାକୁ ହିଂସା କରୁଛେ ତାଙ୍କ ଦେହରେ ଈଶ୍ୱର ବିଦ୍ୟମାନ। ଯଦି ଆମେ ଏ କଥାକୁ ବିଶ୍ୱାସ କରୁଛୁ ବୈଦିକ ଧର୍ମୀ ହିସାବରେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ତେବେ କାହା ପ୍ରତି ଆମେ ହିଂସା କରିବା? ଈଶ୍ୱରଙ୍କ ପ୍ରତି। ଈଶ୍ୱରଙ୍କୁ ଇଆଡ଼େ ଉପାସନା କରୁଛ, ଇଆଡ଼େ ଈଶ୍ୱରଙ୍କ ପ୍ରତି ହିଂସା କରୁଛ। ଇଏ କି ପ୍ରକାର ଆରାଧନା, ଇଏ କି ପ୍ରକାର ଉପାସନା? ଗଲା ନମ୍ବର 2, ଯଦି ଏଇ 2ଟି ଜିନିଷ ଆମେ ପାଳନ କରିବା, ତାକୁ ଭଲ ଭାବରେ ବୁଝିବା, ତେବେ ହେଲେ କାହା ପ୍ରତି ଆମ ମନ ଭିତରେ ହିଂସା ଆଚରଣ ଆସିବ ନାହିଁ। 3 ନମ୍ବର ଅହିଂସା ବ୍ରତର 2 ନମ୍ବର କହୁଛି ଯେ ଆମର ଗୋଟେ ସୂତ୍ର ଅଛି, ଯଦି ପୃଥିବୀ ଭିତରେ କୌଣସି ଜଣେ ପ୍ରାଣୀ ପ୍ରତି ଆମ ମନ ଭିତରେ ଶତ୍ରୁତା ଭାବ ଆସେ, ଆମ ମନ ଭିତରେ ହିଂସା ଭାବ ଆସେ, ତେବେ ଈଶ୍ୱର ଆମର ଭକ୍ତି ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଏଇଟା 3ୟ ନମ୍ବର। ତେଣୁ ହିଂସା ଉପରେ ବିଜୟ ଲାଭ କରିବା ପାଇଁ ଏବଂ ଅହିଂସା ବ୍ରତ ପାଳନ କରିବା ପାଇଁ
निष्ठापर भाव में आम तीनोटी जिन देखु हिंसा पर आप विजय लाभ करुँच कि ना चेष्टा करूँ परीक्षा प्रार्थनीय अहिंसा गला सत्य ए संबंध में न कहले भल समस्ते जानते जो पदार्थ जहाँ ताहाकू ताहा बोली कहवा आउ से भली आचरण करवा हूँ सत्य केबे हेले मिछ कहतु नहीं कौन दरकार शपथ नियंतु आम मिछ कहवा नहीं अहिंसा सत्य अस्तय परद्रव्य प्रति केबे हेले लोभ करवा नहीं जोटा कि आम अच्छी चोरी करवा नहीं। तृतीय नंबर गला अहिंसा सत्य अस्तय तापर आसला ब्रह्मचर्य ब्रह्मचर्य टाक भल भाव शुणु ब्रह्मचर्य अर्थ तो अनेक लोक भल भाव बुझती ना पालन करेंगे केमती ब्रह्मचर्य गोटे अर्थ हूँ जदि कार मन रोनी सागे सागे नोट कर ईश्वर भितर विचरण करवा ब्रह्म विचरण करने अर्थ ईश्वर भितर विचरण करवा अर्थ ईश्वर भितर पूजा पाठ प्रार्थना उपासना योग इत्यादि द्वारा आम ईश्वर एते निकटतर होमती अग्नि रे काठ पड़े एकाकार अग्नि रे लुहा पड़े एकाकार हो ठीक से भाई आम जोटा कि आम ब्रह्म विचरण करवा अर्थ हम यह हूँ नंबर 1 अर्थ ब्रह्म विचरण करवा हूँ ब्रह्मर अर्थ। द्वितीय ब्रह्म कौन ना द्वितीय ब्रह्म हूँ ब्रह्म माने वेद विचरण करवा अर्थ वेद अध्ययन करवा एवं अध्यापन करवा पठन करवा पाठन करवा पढ़ा अन्य को पढ़ेवा अर्थ बुझा लोक से वार्ता देवा यह हूँ ब्रह्मचर्य द्वितीय अर्थ। तृतीय अर्थ हूँ जे आमे आमर शरीर विभिन्न अंग द्वारा केबे हेले कौन अनिष्ट काम करवा नहीं शरीर विभिन्न अंग को आमे सदा सर्वदा पवित्र शुद्ध रखिबा शरीर विभिन्न अंग द्वारा केबे कहार कौन मंद काम करवा नहीं एवं शरीर को समस्त अंग अवयव को शुद्ध एवं पवित्र रखिबा गोटे गला दुई आसुची मुख द्वारा जो आम वचन कहूचे से वचन जमी शुद्ध पवित्र हम एवं सत्य हम मुहरे मुखरे आम सब सत्य वचन कह। तृतीय आसला विचार क्षेत्र मानस क्षेत्र आमर मानस क्षेत्र में विचार क्षेत्र में सदा सर्वदा सचिंता करवा प्रकार दुख सबु क्षेत्र में आपद विपद संपद सबु समय आम धैर्य धरवा संपद बेले से संपद आम फासी जीवार कि गर्व अहंकार करवा नहीं किंबा विपद बेले दुखरे भांगी पड़ा नहीं तार्थ सबु समय सबु क्षेत्र में धैर्य सहित एक भली चलवा हूँ तपस्या तप भी कहते अनेक अर्थ कहते जे निजको तपई देवा हूँ तप निजको तपैवा अर्थ कौन निजको तपैवा अर्थ उपवास बार व्रत कर निजको तपैवा नुह तपैवा अर्थ दुख सहीवाटा हूँ गोटे तपैवा दुख सहीवा हूँ सबुठ बड़ तपस्या कारण दुख सहीगले ही आमको सुखर अरुणोदय देखादेव तेणु आम दुख सहीवाक ही पड़ो सुख को निमंत्रण करने पड़ो तेणु दुख सुख उभय समय आम धैर्य धरवा स्थित प्रज्ञ हो रहा गीता स्थित प्रज्ञ बोली कहते यहाँ हूँ तपस्या। स्वाध्याय स्वाध्याय अर्थ विभिन्न योगी माने विभिन्न भाषा लिखुं विभिन्न प्रकार लिखुं किंतु मोर अनुभूति मु कहि जे ईश्वर स्वाध्याय अर्थ जे प्रथम अर्थ हूँ निजको अध्ययन करवा आम निजे कौन आम कुआड़ू आसिले कुआड़े जीवा आम किए से आम क्यों कर्म करुचु मंद कर्म करुचु कि सत्कर्म करुचु ए सबको आम समीक्षा करवा तापर आसुची स्वाध्याय जे वेदादि सत्य शास्त्र पाठ करवा
यह हूँ स्वाध्याय। तृतीय आसुची ईश्वर आराधना उपासना इत्यादि ये हूँ स्वाध्याय। तापर ईश्वर प्रणिधान ईश्वर प्रति अटल भक्ति रखा कौन से क्षेत्र में प्रति अविश्वास न करवा संपूर्ण दृढ़तार सहित भक्तिर सहित प्रति आमर मनोभाव आपको 10 महाव्रत कहती। ये 10 महाव्रत को पालन करने एत सहज नुह। मु व्यक्तिगत भाव में कहबी जे मते एथिपाई 10 रु 12 वर्ष लगी अभ्यास करने पालन करने आ संबंध में प्रकृत ज्ञान अर्जन करने 10 रु 12 वर्ष। तापर अन्य जिनस अच्छी समस्त जानते जे बांकिले थिया समय या ये अष्टांग योग उपर ये 10 महाव्रत उपर ही साधना चलता। अनेक लोक कि जानी जहा दुखर कथा मुझे गोटे उदाहरण देली ए समस्ते बुझीपे जे आजिकल देखिली 2 दिन तले गोटे झीटे 17-18 वर्ष गोटे झीटे से योग शिक्षयित्री भाव में आयोग शिक्षा देवे बही पढ़ी सर्टिफिकेट धरले योग शिक्षा दि जाए ना यहाँ अनुभूति दरकार। मो गुरु मते जो प्राणाकर्षण प्राणायाम शिक्षा देले सेतबेले से कहते तू सबू छाड़देबू प्राणायाम किंतु प्राणाकर्षण प्राणायाम केवे हेले छाड़बू ना। मुझे मन रखी मु समस्त को प्राणाकर्षण प्राणायाम कथा कही शिक्षा देती एवं तार सतर्कता अवलंबन करने कही यह समस्ते मन रखिथे निश्चित भाव। तेबे बर्तमान आमर 10 महाव्रत गला 10 महाव्रत पर आसला जे आसन प्राणायाम 3 नंबर 4 नंबर ए किछि कष्ट नहीं सबुठु दुनिया भितर सबुठु सहज माने आसन प्राणायाम कौन सी असुविधा नहीं। आप बही देखी करें आसन किंतु प्राणायाम जो करेंगे किसी गोटे गुरुंकर आश्रय नाक पड़ो जे शिक्षा करी बहुत दिन धरी 10 वर्ष कि 8 वर्ष कि 5 वर्ष धरी जो प्राणायाम कर शिक्षा करा पड़ो। आजिकल जिन योग शिक्षक मैंने बाहरी पड़ुं एम तो भूल शिक्षा दौरान मुझे नुह काली देखी योग गुरु शिक्षा दौरान प्राणाकर्षण प्राणायाम संपूर्ण भाव में भूल कौन प्राणाकर्षण कला बेले गोटे प्रकार भूल कहली कपालभाति प्राणायाम कला बेले कपालभाति शिखौले कपालभाति प्राणायाम कला सारे गोटे प्रकार शब्द बाहर से शब्द जब बाहर ताहले ठीक अच्छे से निजे कर शिखा से शब्द बाहर तेणु से जिनस एत सहज नुह। प्रकृत गुरुमुठू शिक्षा लाभ कर जो आजिकल विभिन्न प्रकार जो गुरु मैंने बाहरी एम शिक्षा कर खाली पड़ा निश्चित से जहाँ आसन प्राणायाम एथर कौन असुविधा नहीं समस्त करें मु समस्त को शिक्षा देती एवं प्राणायाम जो समय विषय विभिन्न प्रकार आम मान भितर समस्त भितर जो द्वंद्व सृष्टि होती से द्वंद्व सृष्टि मु समस्त को ए संबंध में मेसेज देती समस्ते बुझीपे मुझे जो कहली सकाल बेला खाली पेट्रे करवा यहाँ मोर निजर मतामत नुह मोर अनुभूति मुझे बही जहाँ तो लिखाही से आपण मानू से मेसेज देली किंतु मुझे पूर्वर कही केवल सकाल समय करेंगे यही कहले कौन शास्त्र रे पढ़ले संध्या समय केवे ही करें मु समस्त में सतर्क बाणी कही से काले क्या मन में कि सन्देह थी से मु 3-4टी ग्रंथ मुख्य मुख्य ग्रंथ मु मेसेज पठे समस्ते बुझीपे देखिली मेसेज पढ़ से जहाँ आसन प्राणायाम कथा कहीदेली आसन किसी असुविधा नहीं आसन मुझी आसन यह स्थूल शरीर पर प्रযোज्य आसन जाक आमर स्थूल शरीर जो आम देखिपे आम शरीर को से स्थूल शरीर उपकार यह उद्दिष्ट किंतु प्राणायाम सूक्ष्म शरीर तेणु से
अत्यंत गुरुत्वपूर्ण योग ताकू टिके भल भाव ध्यान सहित अभ्यास करियो पड़ियो जहाँकि मु समस्त पूर्व कही तेणु यहाँ मन रखि था स्थूल शरीर आसन एवं सूक्ष्म शरीर प्राणायाम प्राणायाम संबंध उपकार समस्त जना तेरे मुझे कहीपरि गोटे दुईटा पॉइंट कहूँ सुनारी जमी सुना को निआरे पड़ी से खराब विजातीय पदार्थ को बाहर कर दिए और खांटी द्रावक बाहर करे ठीक से प्राणायाम आम शरीर मन ए सब को ठीक से खराब तत्व को नष्ट कर खांटी शुद्ध सुवर्ण कर शुद्ध सुवर्ण सुना भली आम शरीर मन को से शुद्ध पवित्र कर ये सन्देह नहीं तेणु प्राणायाम गुरुत्वटा को बुझे पड़ो दुई रोच कौन सबु मुनि ऋषि मान ठारू विभिन्न शास्त्र पर्यटन सब मुझे सारांश पाई जे मनीष अंतर भितर जो अज्ञानर वातावरण रही अज्ञानर ढांकुणी रही अज्ञानर कुहुड़ी रही प्राणायाम करने द्वारा से सबू कालक्रमे नष्ट हो जाए मन रखु ये दुटा पॉइंट यह कही अनुमत तो पासुरी जाऊँगी तेणु आसन प्राणायाम कथा कहली तापर आसला प्रत्याहार प्रत्याहार माने पछू जा पछू आम कहने मु मोर वाक्य को प्रत्याहार कली मु मोर शब्द को प्रत्याहार कली कहते प्रत्याहार अर्थ इंद्रिय मानकर विषय सहित जो जोगाजोग रही इंद्रिय आमर जो ज्ञानेन्द्रिय रही से ज्ञानेन्द्रिय मानकर जो विषय सहित जो तन्मात्रा सहित जो संयोग रही सब बेले आमर ज्ञानेन्द्रिय माने ए विषय भोग करने सब लालायित रही था कि काम नहीं पार्टी कहूँ जीवा कहूँ मु मिठा खाइबी अमुक खाइबी समुक खाइबी एमती आखि कहूँ मु अमुक दृश्य देखी समुक दृश्य देखी से काम है या से सब विषय सहित विषय माने तन्मात्रा जीवा अर्थ जीवा है इंद्रिय मिठा हूँ विषय बा तन्मात्रा भले कि बुझंतु ये चली तेणु प्रत्याहार अर्थ हूँ जीवा जो इंद्रिय रहा स्वादेन्द्रिय ये जो सब मिठा खायापी कौन सी भल पदार्थ खायापी लालायित हो से विषय पछू नहीं जावा विड्र कर नहीं जावा ना ये पदार्थ खराब से विषय से तन्मात्रा जो दोष रही से दोषटा को बुझेदवा से काम हूँ आम आत्मार मोर मिठा कहार प्रकृत माने बेसी मु लालायित मिठा खाया जहाँकि थिला प्रकृत मु मोर जीवा इंद्रिय को बुझे जे मिठारे कौन सी कि प्रकार दोष रही से दोष को दर्शन करुँच आम आत्मा मोर आत्मा से विषयटा को दोष दर्शन करुँच जोटा निशापान करुँच निशापान कौन दोष रही आम आत्मा दर्शन करुँच तेणु ए दोष दर्शन करी आमर जीवा इंद्रिय को सेठारू विद्रोह कर आने पड़ो प्रत्याहार कर आने पड़ो से जो से सब संयोग हो रही से संयोग को विच्छिन्न करा पड़ो विजोग करा पड़ो यह हूँ प्रत्याहार जो पंच विशेषकर जो पंच ज्ञानेन्द्रिय पंच तन्मात्रा सहित जो संपर्क रही से संपर्क को आने पड़ो ताको नियंत्रण करा पड़ो ताहले आम न खाइबा खाइबा किंतु ताको नियंत्रण भितर रखा पड़ो कहती विट्रोल बा प्रत्याहार प्रत्याहार पर कौन आसला आसन प्राणायाम प्रत्याहार धारणा धारणा अर्थ आमर देखुचे जे कौन सी गोटे किसी लोक कौन दाबी पूरण पर धारणा दौर आज जाऊँगी जे अमुक ऑफिस पाखे आम धारणा दऊ जदिन पर्यटन आमर दाबी पूरण रही धारणा होगी बसवा आमर दाबी पूरण हो ये ठीक से भली आमर जो धारणा आम करवा अष्टांग योगर गोटे अंश से धारणार प्रकृत तात्पर्य हूँ जे आमर मन को शरीर कौन से एक निर्दिष्ट जगह निविष्ट कर रखा हृदय कमल हो कि भ्रू मध्य हो कि नासाग्र हो आखि बुझा अवस्था आखि अनेक केवे नाक को कौटी अना जा पार ना जदि अनेमे ताहले
आखि खराब हो तेणु आखि बुझिकी आम नासाग्र कि भ्रू मध्य हृदय कमल ए तीनो जिनसरू ए तीनो स्पट जो रहा आम मन को निवेश करा पड़ो आमको मन को लगेगा पड़ो जहाद्वारा कि आमर चित्तर एकाग्रता खूब शीघ्र आसीज ए धारणा तापर आसला ध्यान प्रत्याहार धारणा ध्यान समाधि से जो ध्यान कथा कहला कहूँ बर्तमान से हूँ सप्तम अंग अष्टांग योगर से ध्यान हूँ जे धारणा पर जिते प्रकार आमर छटा अंग पड़े गला ये छटा अंग गला जो सप्तम अंगरे आम पहुँचे ध्यान से बहुते सहज हो जे एबे शुणिया को आप ध्यान माने बहुत कष्ट भाई लगुच कारण 1 2 3 4 जो आसी सोपान गुड़ाक से आपणकर विजय लाभ है से कष्ट लगिपे कि जे विजय लाभ कर सिद्धि लाभ कर ध्यान किसी नहीं जोटी बसले से ध्यान रामकृष्ण परमहंस से ध्यान हो ओड़ी ओड़ी संख्या दिन दिन संख्या से पशि जाऊँ ध्यान कारण योगर 1 नंबर 2 नंबर से साधना कर तेणु ध्यान एक गोटे जगार बसवे निरापद जगार गहली न जगार बसला मुझे संक्षेप कहूँ कारण आपण आने संबंध अनेक थर शुणी जानी पढ़ी सब कर बसला ईश्वर गुण कर्म स्वभाव को चिंतन कर अभ्यास करेंगे ईश्वर गुण कर्म स्वभाव यू जिन चिंतन करू करू आपणकर मन एत दूर एकाग्र होद्वारा कि आपणकर बाह्य विषय आउ कौन चेतना रहा आपण सबू चेतना चेतनार सबू शक्ति से ईश्वर गुण कर्म स्वभाव जड़ित हो तेणु ध्यान कौन कष्ट नहीं कारण आगु आपण मन एकाग्र हो विभिन्न प्रकार अंग साधना करने द्वारा यही भाव में धन्य तो जदि एकाग्र आसुनी बा ध्यान रे मनटा लगुनि ताहले मु पूर्वर कही कौन से एक प्रवचन रेकर्डिंग होती मोर मन पड़ुची भल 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 मन पड़ुनी हाँ हाँ कौन करेंगे ना आकाश दृश्य क्या नदीर कुलुकुल शब्द को ने पक्षी मान जो काकली पक्षी मान जो कुदन शब्द ताकू ने यू आम मन को जो आम से विषय चिंता करवा समुद्र को चिंता करेंगे ये चिंता करेंगे आप देखिए आस्ते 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 आपंकर मन एकाग्र हो से दौड़नी कि मांकड़ भाई डियाडी कर डियाडी कर कौन सी असुविधा करुचे केवल आम कहूचे यहाँ आमर अज्ञानता कारण जदि पूर्व कही मन जदि गोटे साइकेल हैंडल भाई जड़ आम हैंडल जुआड़े बुलेवा सी सियाड़े बुलेवा आम जदि साइकेल हैंडल टाक पूर्व पटे बुलेवा ताहले आम साइकेल पश्चिम पटक जीव कारण पश्चिम पटक पलैवाटा सेटा केबे हेले पारे कारण आम पूर्व पटक बुलाऊे साइकेल कौन निजर ज्ञान बुद्धि चेतना किसी ना जड़टा से कि पड़ोची से कहीं अथय हो कहीं अस्थिर होमें अस्थिर हो आमर आत्मा अस्थिर हो आमर आत्मार दोष अर्थ आमर दोष मनर किसी दोष ना मन कहीं स्थिर हेनी जड़ आम जुआड़े बुलेवा से सियाड़े बुले यहाँ केवल आमर अज्ञानता लगे आम कहे आमर मन स्थिर रोनी कहीं रही आमर भूल से आम साइकेल को पश्चिम पटक बुलेले जीवनी सीधा गले सीधा जीव पूर्व पटक बुलेले पूर्व पटक जीव से आमर दोष से मन को निश्चित भाव में एकाग्रता हम से प्रति ध्यान देवा पड़ो आमर सब संसार आड़ को बुलिक रोचे टिके एपट को बुले सब ठीक होमर कौन जन्म शेष पर्यंत आमको शिक्षा दि जाऊँगी आमर बंदा सब संसार हो मत मुझे मत यांग एज कथा कहूँ समस्ते कहले
तू मैरेज करबुनी अमुक हम समक କରିବାକୁ ପଡିବ ସମୟ କରିବାକୁ ପଡିବ ସାଙ୍ଗ ସାଥୀ ସାଇ ପଡିଶା गुरु गुरुजन मान ए शिक्षा दौरान आज मनुष्य कौन कर समस्त मन से संसार आड़ को संसार आड़ को तुम रुह कि मझे मझे 16 माछ पानी की उठला भाया टिके ईश्वराभिमुखी होगा पड़ो भगवतमुखी होगा पड़ो जे जहाद्वारा आम सबकि पाइबे आम भूलिगले हम कि तेणु जदि आम मन को ईश्वराभिमुखी करवा सब ठीक हो कौन से असुविधा नहीं प्रोब्लेम किसी हम ध्यान पर ध्यान जो गभीर हम गाढ़ हो आप देखिए आप मुंडा से गोटे जल उपर भासिला भाई गोटे समुद्र उपर आप मुंडा भासिला भाई लगे बॉडीटा पासुरी जीव आप बॉडीटा मन ध्यान गाढ़ अवस्था ध्यान गाढ़ अवस्था हूँ आप मुंडा ना वायुमंडल भासुची आप बॉडीटा ना बॉडीटा जना पड़ो उठिले समाधि अवस्था से कहबी से आड़ को जातुनि जेहेतु आप संसारमुखी समस्ते ईश्वरामुखी जब संपूर्ण होते से कथा कह जापर ध्यान गाढ़ अवस्था गले सब जना पड़ो कौन सब ज्ञान जगह आप बुझीपारे तेणु मु जो योग चित्तवृत्ति निरोध उपर योग जो चित्तर वृत्ति एवं तार नियंत्रण ए संबंध में यथासंभव संक्षिप्त कहली कारण गोटे गोटे विषय कहले बहुत समय लगे मु चेष्टा करुँच संक्षिप्त कहवाई मुझे अनुरोध करी जे समस्ते वर्तमान समय बुझी रखा उचित जानी रखा उचित निजर चेतना को नवा उचित जे सबकि अनिश्चित सबकि परिवर्तनशील तेणु आमको जी पठे आमर कर्म करने संपूर्ण निर्भरशील हूँ प्रति आम जो निष्ठा भक्ति विश्वास रहा कथा से तिले मात्र विच्युत हूँ ना कारण ए संसार रे आमको कहीं साहा भरसा हे ना भर्तृहरि महतांग उपदेश शुणी मोहमुद्गर शंकराचार्य कथा शुणी ए सबू क्षणभंगुर कथा क्षणकर कथा अस्थायी कथा एवं सबू परिवर्तनशील कहा स्थिर ना कौटा स्थिर ना तेणु ईश्वराभिमुखी हूँ से ही आनंद पाइबे आनंद आम भितर ही अच्छी आनंद बाहर नहीं आम खोजुचे बाहर आमको खुशी मिल आमको आनंद मिल आमको सुख मिल कारण शरीर को सुख दरकार आउ मन को शांति दरकार आत्मा को कौन दरकार आनंद दरकार आत्मा को आम आनंद देवाक पड़ो मन को शांति देवाक पड़ो एवं शरीर को सुख देवाक पड़ो एमाने ये तीन जिनस लड़ाई से आम चेष्टा करवा जे ईश्वर प्रति आम ईश्वराभिमुखी होगा ईश्वर विमुख होगा नहीं आम कर्तव्य करवा किंतु संसार प्रति विमुख होगा कारण ए जो मु पूर्व कहली जे प्रत्याहार कथा कहूली जे विषय ठारू आमर इंद्रिय मान को प्रत्याहार करने कथा कहूली से गोटे कथा रहा जे किमिति प्रत्याहार हम ना विषय दोष दर्शन विषय जो दोष दर्शन देखिए से आमर गोटे तत्व सृष्टि हम कहती वैराग्य तेणु वैराग्य सृष्टि है जितेबाला विषय दोष दर्शन करेंगे तेणु विषय सब प्रकार विषय दोष दर्शन करवा यहाँ हूँ अत्यंत सौभाग्यर कथा विषय दोष दर्शन करवा एत सहज नुह सेमती पूर्व जन्मर संस्कार थी ए जन्मर पुरुषार्थ थी ताहार जाई आमे जो 5 प्रकार विषय रही 5 प्रकार ज्ञानेन्द्रियर ए सबुथे आमे से विषय गुड़ाक आमे दोष दर्शन करवा एवं दोष दर्शन कलापर से आमे आमर इंद्रिय मान को प्रत्याहार कर आनिबारे सक्षम हो पार तेरे मुझे विषय नहीं कहली जो चित्तवृत्तिर
जो जहाँ किसी आम आत्मा कल्याणकारक से समय जब बुझेली केमती नियंत्रण करा जाई परियो तार उत्तर ही जोग किंतु जोगरे मुख्य हला जम नियम समस्त टिके मो कथा पे गुरुत्व दियंतु जम नियम जो माने अभ्यास करिसथि बहुत भल कथा सब अत्यंत आनंदर कथा जो माने करि हांदी सान अभ्यास करतु आउ छटी जो स्टेप रहिला सोपान रहिला अंग रहिला ता अत्यंत सहज हो जिवो कौन सी कष्ट नहीं तेबे मु जहा विषय हे आपण मानू कहली आ जोग आ चित्तवृत्ति और तार नियंत्रण संबंधी जहाँ किसी बर्तमान मु आलोकपात कली से संबंध जदि कहार किसी संदेह थाए ताहले पचारि पाइबी। बर्तमान समस्त प्रश्न आमर जदि किसी संदेह थाए अभी बाबा बुझेले चित्तवृत्ति और तार नियंत्रण उपरे जदि कहार किसी प्रश्न थाए ताले पचारि पारंते आपनकर माइक ऑन करंतु पचारंतु। समस्त ओपन कराई जे के मध्य प्रश्न पचारि पारिबे जदि तांकर किछि संदेह थाए। बाबा नमस्ते। नमस्ते। कौन कुह बाबा मो प्राणायाम विषय आउ थोड़े बुझिया चाहूली। प्राणायाम संबंध में तो अनेक थर बुझे प्राणायाम जो कहीं आम प्राणायाम करूँ प्राणायाम हूँ प्राणर नियंत्रण प्राण वायुर नियंत्रण। आप म्यूट कर दंतु रश्मिता कोणे कोंतु आमे जो प्राणायाम करूँ साधारणतः आमे गोटे मिनट रे जने सुस्थ शरीर जो सुस्थ शरीर अच्छी से माने साधारणतः गोटे मिनट रे 15-16 थर श्वास प्रश्वास नेबा करती अर्थ प्रश्वास नेबा आ निश्वास छाड़ा हूँ गोटे थर ये गोटे मिनट रे 15-16 थर प्राय हुई। प्राणायाम करने द्वारा आमर हुए तो जे भिन्न भिन्न प्राणायाम रे मु केवल साधारण भाव में संक्षिप्त कहूँ जे गोटे प्राणायाम करने हुए तो आमको गोटे मिनट कौन सी प्राणायाम करिया 1.5 मिनट कौन सी प्राणायाम करिया 2 ରୁ 3 मिनट समय लगी पारे। तेणु धरतु आम जदि प्राणाकर्षण प्राणायाम करवा जे आम प्रथम 2 नाकपुड़ा बाटे पूरक करवा तापरे कुंभक करवा तापरे रेचक करवा छाड़वा रेचक बाहर स्टेप समय मिनट रू 2 मिनट समय लगी पारे मिनिमम ए 2 मिनट भितर किंतु वर्तमान प्राणायाम करने द्वारा आम केवल थरे पवन नले थरे छाड़ी केवल गोटे थर 30 थर बदल श्वास प्रश्वास ने बदल गोटे थर कले या द्वारा प्राणवायुर नियंत्रण हम। एति मन रखि जे आमर गोटे मिनट रे जी 15-16 थर आम श्वास प्रश्वास नेबा करूँ ताकू जी कमे पारिबा आमर से लाभ हो पार। कमेटा आमर हाथ में ना तो ईश्वर प्रेरित सबू ईश्वर द्वारा स्थिरीकृत होती। तेणु आम प्राणायाम द्वारा चेष्टा करवा कि कमेवा एवं ताहा कमेवा द्वारा कौन हम ना आम शरीर भितर विभिन्न प्रकार प्रतिक्रिया सृष्टि हम एवं जा फल शरीर भितर जतिक विजातीय पदार्थ विजातीय तत्व अच्छी ताहा पदक द्वारा उपकार से रोग प्रतिरोधक शक्ति सब जान किसी असुविधा नहीं। मुझे खाली एति कहबी
प्राणवायु नियंत्रण होची प्राणायाम। आ ये प्राणायाम एते गुरुत्वपूर्ण कहीं ना जो मनीष जी वायु को नियंत्रण कर प्राणवायु को जो प्राण अपान वायु सब रही से दीर्घजीवी हम एवं निरोगी हम। प्राणायाम तो उपकार बहुत किसी कहले सरनी से मु संक्षिप्त कहली जे कौन जड़े व्यक्ति पाठ पढ़ी था कि न पढ़ी था जदि से प्रतिदिन नियमित भाव में प्राणायाम करिवो ताहाले तार अदृश्य तार अजाणत से अनेक तात्विक ज्ञान अधिकारी हो पारि। ये अनेक योगी माने अछंती जो माने अथच से कौन पाठ पढ़ी ना। प्राणायाम मनुष्य भितर एमती किसी प्रतिक्रिया सृष्टि कर जहाद्वारा मनुष्य तार जहाँ सब अज्ञानता रही सी अज्ञानता को दूर कर मिल सहायक हम। मु प्राणायाम संबंध एति ही कहबी निर्दिष्ट तुम निर्दिष्ट भाव में किसी कही न प्राणायाम संबंध में बहुत जहाँ किसी आउ थे कहली आउ तार समय भी आगु आम आलोचना होती। आउ गोटे कथा मुझे जमी समस्त को मुझे सतर्क कर समस्ते प्राणायाम सकाल बेला करी। पुणी आउ गोटे कथा कहूँ मोर अनुभूति कहूँ को शास्त्र मु कहूनी जे प्राणायाम बेसी करेंगे ना। मु महर्षि दयानंद कथा कहबी से विभिन्न बही लिखिं जे प्राणायाम केबे 5-7 ठू अधिक करिवो नाही एवं अनेक बही से लिखिं जे 3टी मिनिमम 3टी करे यथेष्ट। से 3टी प्राणायाम जदि निर्दिष्ट भाव में ठीक भाव में शुद्ध भाव में कर निर्भुल भाव में कर उपकार अच्छे। ये सब माने किसी लोक अच्छा जो माने घंटा घंटा धारी प्राणायाम कर आम शुणुचु जे आम घंटाए करूँ किंतु परवर्ती समय से स्वास्थ्य तार खराब प्रभाव पड़ी से टोटाली प्राणायाम छाड़ दे। कारण आम शरीर जो विभिन्न प्रकार सूक्ष्म तत्व गुड़ा रही से सूक्ष्म तत्व गुड़ाक विशेष भाव में प्राणायाम करने द्वारा आमर डायफ्राम जो मध्य छदा रही शरीर भितर से डायफ्राम प्रेशर द्वारा जो अग्नाशय कहतु कि से किडनी कहतु कि विभिन्न प्रकार रही तत्व रही खराब प्रभाव पड़े। एथि मु मोर अनुभूति कहूँ जे प्राय हाराहारी 5-7-10टा भितर प्राणायाम करने उचित ताठू बेसी न करना ही भल। आउ अन्य किए अच्छा पचारे परवर्ती प्रश्न। बाबा नमस्ते बाबा मु तुलसी कहली बाबा। हाँ बुझली कह बाबा जो ध्यान बड़े ईश्वर गुण कर्म को चिंतन करिया पड़े कहते माने ईश्वर किभली गुण कर्म केमती चिंतन करबा। मु पूर्व कही ईश्वर अनंत गुण किंतु से अनंत गुण जानिया आमर समय ना किंतु जे अनंत गुण मध्यरु आमे जेतिकी पारिबा माने उदाहरण स्वरूप मु कहूँ छोटिया जोड़ी 3टा कथा कहबी जे ईश्वर सर्वव्यापक यह हूँ तांकर सबुठ गोटे बड़ गुण। शक्ति चिंता करना गुण कर्म स्वभाव चिंतन गुण ईश्वर सर्वज्ञ से सबू जानती तार खाली भावीदेले हेनी जे ईश्वर सर्वज्ञ से सबू जानती अर्थात मुझे जहाँ भावुची ईश्वर जानुं मु कौन लुचेबी क्या किसी लुचेबार कारण ना। मुझे अन्य कौन जन को कथा लुचौची किसी जिनस मुझे गुप्त रखुची बुझे पड़ो जे मोर ईश्वर शब्द कौन ज्ञान ना कारण ईश्वर से सब जानी दिखती। आमे जो भावना करुचु आमे जो कथा कहू जो भाषा कहू ताहा प्रथमे हृदय भितर सृष्टि हुए
हृदय भितर से भावटा सृष्टि हुए से भाव आमर मुख देकरी भाषार परिप्रकाश हुए तेणु प्रथम जो आम भितर जो भावना सृष्टि होती से भावना ईश्वर सहित रही जानी दिखते तेणु क्या ठकिबा तेणु ये हूँ गुणर चिंतन सेमती ईश्वर होती सृष्टिकर्ता ईश्वर होती दुख हरणकारी ईश्वर होती दुख विनाशक ईश्वर होती प्राणदाता ईश्वर होती सुख प्रदायक एमती अनेक गुण आम जाचे जी जाचे से चिंता करवा ईश्वर प्राणदाता से आमको जीवन दान करें कहार जीवन को दे न पारे आम कहार जीवन नेबा ना ये चिंतन आसो जे ईश्वर दुख विनाशक से आम मानकर दुख हरण करती सेमती आमे भी चेष्टा करवा आम अन्यर दुख हरण करने आम चेष्टा करवा अन्य को दुख न देवाई ये हूँ ईश्वर गुण चिंतन खाली से सर्वज्ञ से सर्वव्यापक से इमती चिंतन कल हम से आमको निजक आम केमती निज भितर प्रयोग करवा से चिंतन करने पड़ो ईश्वर न्यायकारी गोटे गुण चिंतन हम से आम न्यायकारी को आम बुझिलु ईश्वर केबे अन्याय करते नहीं आम भी चेष्टा करवा आम क्या प्रति अन्याय आचरण करवा ना आम भी न्यायकारी होगा चेष्टा करवा आम सीना सर्वज्ञ हो पार ना किंतु आम न्यायकारी हो पार यही गुण कर्म स्वभाव यही भाव में चिंतन कर जो गुण जाक तुम मैंने जी जाच से गुणटा को एमती भाव चिंता कर खाली सर्वज्ञ से एति चिंतन कल हेनी ना से सर्वज्ञ से सब जानुंट आम कि लुचई पारू ना कि क्या कि लुचई पारू ना क्या विरुद्ध जन लोक अजाणत विरुद्ध आम किसी षड्यंत्र करूँ ना कारण से सब जानते ये भावना आसे खाली ईश्वर सर्वज्ञ यहाँ भाविले हेनी सेमती ईश्वर न्यायकारी कथा कहली मुझे भाव में एमती अनेक आसो अनेक ना आसुची ईश्वर शिव से सर्वमंगलमय गोटे गुण है से सर्वमंगलमय तेणु सी तो सर्वमंगलमय आम जमी कहार सर्व अमंगलमय न आम सब करू आमर ध्यान दृढ़ीभूत हम आमर ध्यान घनीभूत हम आमर ध्यान दृढ़ हो स्वभाव द्वारा कौन ना ये जो चित्तरे वृत्ति गुड़ाक उठुची ये वृत्ति गुड़ाक आस्ते आस्ते नष्ट हो खराब वृत्ति मोटे मन भर को जीव ना परीक्षा देख परीक्षा कर देख जो वृत्ति गुड़ाक धरनियंतु मु उदाहरण दूसरी अनेक जीवन मुझे शुणी जो वृत्ति गुड़ाक 20 वर्ष तले मनुष्य को अस्तव्यस्त कर पकाउथले मन को अस्थिर कर पकाउथले से मनुष्य को देखिले डरुचंदी से वृत्ति गुड़ाक मोटे से मनुष्य पाखक जाऊना जीवनी के से आम मन प्रति घृणा आसीज मु कहीं भाव एमती गोटे चिंतन मुझे ये वृत्ति गुड़ाक कहीं मत अस्तव्यस्त करुला मोर समय को नष्ट करुला मोर ज्ञान को नष्ट करुला मोर प्रतिष्ठा को नष्ट करुला मोर सम्मान को नष्ट करुला ये भाव में मन में आसो से वृत्ति गुड़ाक आउ भीतर को जावाई आमको घृणा लगे समस्ते समस्त किसी ना कि अनुभूति अच्छी तेणु गुण कर्म स्वभाव ये भाव में चिंतन करने द्वारा सीधा सड़क स्तर वृत्ति उपर प्रभाव पड़ो नष्ट आमको नष्ट भ्रष्ट कर वृत्ति गुड़ाक आउ शरीर भितर प्रवेश करने आत्मा सुजोग दब ना परवर्ती प्रश्न कॉल वॉइस कॉल कटिगला पूरा साउंड शिशिर म्यूट कर आ जदि कई प्रश्न पचारे तेल पचारंतु शिशिर को आ जदि कई प्रश्न पचारे तेल पचारंतु ना शिशिर पचारिबो कोन हां शिशिर शिशिर कटिगला
ହଁ ଯଦି ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ପଚାରନ୍ତୁ। ଓକେ ପଚାରିବେ। ପଚାରନ୍ତୁ ମୁଁ ଯେତିକି ପାରିବି ବୁଝେଇବି, କିଛି ଅସୁବିଧା ନାହିଁ। ନଳିନୀ ଅପା କଣ ପଚାରିବେ କି? ମୋର ପଚାରିବା କଥା ହେଲା ଯେ, ହ୍ୟାଲୋ ଶୁଭୁଛି ନା? ହଁ କୁହନ୍ତୁ ଶୁଭୁଛି। ଯେତେବେଳେ ଜପ କରୁଛୁ, ଜପ କଲା ବେଳେ ମନକୁ ଯେତେ ଏକାଗ୍ର କରିବାକୁ ଚାହିଁଲେ ମଧ୍ୟ ମନ କାହିଁକି ମାନେ ଡାଇଭର୍ଟ ହେଇଯାଉଛି। ଏଇ ଜିନିଷ ବାରମ୍ବାର ବୁଝିଲେ ମଧ୍ୟ ମାନେ ମୁଁ ଜାଣିପାରୁନି ମନଟା କାହିଁକି ଡାଇଭର୍ଟ ହେଇଯାଉଛି। ମୁଁ ଟିକେ ସେଇଟା ଆଉଥରେ ଟିକେ ବାବାଙ୍କଠୁ କ୍ଲିୟର ହେବାକୁ ଚାହେଁ। ଠିକ ଅଛି। ମୁଁ ୟା ପୂର୍ବରୁ କହିଛି ଯେ ମନ ହଉଛି ଆମର ଭୃତ୍ୟ, ଆମର ନୌକର। ଆମେ ଯେମିତି କରିବା ଅର୍ଥ, ମୋର ଆତ୍ମା ଯାହା କହିବ, ଆତ୍ମା ଯାହା କହିବ ମୋର ମନ ଶୁଣିବାକୁ ବାଧ୍ୟ। ମନର ନିଜର କୌଣସି ଇଚ୍ଛା ନାହିଁ, ସେ ଆତ୍ମାର ଇଚ୍ଛାରେ ପରିଚାଳିତ। ଆତ୍ମାର ଚେତନ ଶକ୍ତିରେ ମନ ପରିଚାଳିତ। ମନ ଯଦି ଏପଟ ସେପଟ ହଉଛି, ଡାଇଭର୍ଟ ହଉଛି ବୋଲି ଯୋଉ କହିଲ, ସେ ଡାଇଭର୍ଟ ଯଦି ହଉଛି ତାହେଲେ ସେଟା ତମ ନିଜର ଭୁଲ, ନିଜ ଆତ୍ମାର ଭୁଲ। ସେଥିପାଇଁ ଆଉ କିଏ ଦାୟୀ ନୁହଁ। ମନର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ ଯେ ତମର ଆତ୍ମାକୁ ଅବମାନନା କରି ସିଆଡେ ସିଆଡେ ହରଣ ଭଳି ଡେଇଁ ପଳାଉ। ତେଣୁ ଏଇଟା ହଉଛି ତମର ନିଜର ଆତ୍ମାର ଭୁଲ, ବା ଯେକୌଣସି ମଣିଷର ଆତ୍ମାର ଭୁଲ, ନିଜର ଭୁଲ, ଯିଏକି ନିଜର ମନକୁ ନିୟନ୍ତ୍ରଣରେ ରଖିପାରୁନି। ଭୃତ୍ୟ ଭୃତ୍ୟ ଭଳି ଆମର ସେ ସେବା କରିବା ପାଇଁ ଅଛି। ମନ ହଉଛି ଆତ୍ମାର ଭୃତ୍ୟ, ତାକୁ ସେବାରେ ଆମେ ନିୟୋଜିତ କରିପାରୁନୁ। ସେ ଆମ କଥା ମାନୁନି, ଏଇଟା ଠିକ ନୁହଁ। ଆମେ ତାକୁ ଠିକ ଭାବରେ ପରିଚାଳିତ କରିପାରୁନୁ, ସେଟା ଆମର ନିଜର ଦୋଷ। କାରଣ ମନର କୌଣସି ଚେତନା ନାହିଁ, ତାର ଜୀବନ ନାହିଁ। ମୁଁ ଆଗରୁ କହିଛି ଯେ ଗାଡିର ଷ୍ଟିଅରିଂ ଯୁଆଡେ ବୁଲେଇବା, ଗାଡି ସେପଟେ ପୂର୍ବକୁ ପଠେଇବା, ଷ୍ଟିଅରିଂ ଟା ଆମେ ପୂର୍ବ ଦିଗକୁ ବୁଲେଇବା, ତାହେଲେ ଗାଡି କେବେ ହେଲେ ପଶ୍ଚିମ ଦିଗକୁ ଯିବ ନାହିଁ। ଠିକ ସେଇଭଳି ଆମେ ଯେତେବେଳେ ଆମେ ଜପ କରୁଛେ, ଈଶ୍ୱରଙ୍କ ନାମ ସ୍ମରଣ କରୁଛେ, ମନନ କରୁଛେ, ଧ୍ୟାନ କରୁଛେ, ଯଦି ମନ କୁଆଡେ ବିଚ୍ଛିନ୍ନ ହେଇଯାଉଛି, ମନ ବିଚ୍ଛିନ୍ନ ହଉନି, ଆମର ଆତ୍ମା ସେମିତି ହଉଛି। ଆମର ଆତ୍ମା ହିଁ ମାଙ୍କଡ ଭଳି ଦେଉଛି। ସିନା ମନର କୌଣସି ଦୋଷ ନାହିଁ, କାରଣ ତାର ନିଜସ୍ୱ କୌଣସି ଜ୍ଞାନ ନାହିଁ। ତେଣୁ ନିଜର ଦୋଷ, ଆମେ ନିଜକୁ ସେଟାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡିବ। ଯଦି ଗୋଟେ ମାଙ୍କଡକୁ ଯଦି ଆମେ ବଣ ମାଙ୍କଡକୁ ବାନ୍ଧିକି ଆଣିବା, ଘରେ ରଖିବା, ମାଙ୍କଡକୁ ବାନ୍ଧିକି ରଖିବା, ତାହେଲେ ସେ ପ୍ରଥମେ କିଛି ଦିନ ମତେ ଦିଆମତା କରିବ। କାହାକୁ ଖତେଇ ହବ, କାହାକୁ ଗୋଡେଇବ, କାହାକୁ ଦାନ୍ତ ଦେଖେଇବ, ପାଟି ତୁଣ୍ଡ ହଗା ମୁତା କରିବ। କିନ୍ତୁ 10-8 ଦିନ ସେ ପୋଷା ମାନିଗଲା ପରେ ସେ ଆଉ ଦିଆମତା କରିବ ନାହିଁ। ଯାହା କହିବ ସେ ସେମିତି ମାନିକି ଚଳିବ। ଠିକ ସେଭଳି ମନ ତ ଇଆଡେ ସିଆଡେ ବୁଲୁଥିଲା ମାଙ୍କଡ ଭଳିଆ, ତାକୁ ଆଣିକି ତ ଆମେ ରଖିଲେ ସେ ଦିଆମତା କରିବାଟା ବାଧ୍ୟ ହବ। ସେମିତି ହବ। ସେଟା କେବଳ ଆମର ନିଜର ଦୋଷ, ନିଜର ଆତ୍ମାର ଦୋଷ। ଆମେ ସେଇଟାକୁ ବୁଝୁନୁ। ମତେ ଅନେକ ଲୋକ କହୁଛନ୍ତି ଯେ କଣ କରିବି ବାବା, ଆଉ ମୋର ମନ ସ୍ଥିର ରହୁନି। ମନ ସ୍ଥିର ରହୁନି ନା ତମେ ସ୍ଥିର ରହୁନ? ମନ ଅସ୍ଥିର ହଉନି, ଆମେ ନିଜେ ଅସ୍ଥିର ହେଇଗଲେ ମନ ଅସ୍ଥିର ହଉଛି। ତେଣୁ ନିଜକୁ ପଚାର, ତମର ମନ କାହିଁକି ଅସ୍ଥିର ହଉଛି, କଣ ପାଇଁ ଅସ୍ଥିର ହଉଛି? ସବୁଠୁ ବଡ ଜିନିଷ ବୃହତ୍ତାତି ବ୍ରହ୍ମ, ସବୁଠୁ ବଡ ହେଲେ ଈଶ୍ୱର। ସେ ତ ଆମକୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଅଗ୍ନି ଦେଲେ, ବାୟୁ ଦେଲେ, ସବୁ କିଛି ଖାଦ୍ୟ ପଦାର୍ଥ, ପୋଷାକ ପରିଚ୍ଛଦ ସବୁ କିଛି ଆମକୁ ଦେଲେ। ତାଙ୍କ ପାଖରେ କାହିଁକି ଆମର ମନ ରହିବନି ଜପ କଲା ବେଳେ? ଯଦି ମନେ ରହୁନି ତାହେଲେ ଆମର ନିଜର ଦୋଷ ସେଇଟା, ମନର ଭୁଲ ନାହିଁ। ଏଇଟା ବୁଝିବାକୁ ପଡିବ। ତେଣୁ ନିଜକୁ ଆଉ ଟିକେ, ଯୋଉ ଅଷ୍ଟାଙ୍ଗ ଯୋଗ କଥା ମୁଁ କହିଲି, ନିଜକୁ ଆଉଥରେ ସେଥିରେ ଟିକେ ଯଦି ଆମେ ଲଗେଇବା, ବିଶେଷ କରି ପ୍ରାଣାୟାମ ସାଧନାରେ ଆଉ ଟିକେ ମନକୁ ଲଗେଇବା, ପ୍ରାଣାୟାମ ସାଧନ ଦ୍ୱାରା ମନକୁ ସ୍ଥିର ରଖିବା, ଏକାଗ୍ର କରିବା ପାଇଁ ବହୁତ ସହାୟକ ହୁଏ।
ସେଥିପାଇଁ ଆମେ ଟିକେ ସେ ସନ୍ଦରେ ଆଉ ଟିକେ ଗଭୀର ଭାବରେ ପ୍ରବେଶ କରିବା, ଧ୍ୟାନ ଦେବା, ଆଉ ଟିକେ ଈଶ୍ୱରାଭିମୁଖୀ ହେବା। ବହୁତ ସମୟରେ ଈଶ୍ୱରାଭିମୁଖୀ ହେଲେ ଆମର ଆତ୍ମା ଏକଦମ ଠିକ ହେଇଯିବ, ଅସ୍ଥିର ଆଉ ମୋଟେ ଆସିବନି। ଆତ୍ମା ସ୍ଥିର ହେଲେ ମନ ସ୍ଥିର ହବ, ଆତ୍ମା ଅସ୍ଥିର ହେଲେ ମନ ସ୍ଥିର ହବ। ଆମେ ନିଜର ହିଁ ଦୋଷ, ଆତ୍ମା କୌଣସି ଦୋଷ ନାହିଁ। ତେଣୁ ଚେଷ୍ଟା କରାଯାଉ, ଏ ଯୋଉ ଯୋଗ ସାଧନା କହିଲି ଯେତିକି ପାରିବ, ଏ ଯୋଉ 8ଟି ସୋପାନ ଭିତରୁ ଯେତିକି ପାରିବ ସେତିକି ଅଭ୍ୟାସ କରିବାକୁ ପଡିବ, ତାହେଲେ ଏକଦମ ଠିକ ହେଇଯିବ। ମନ କୁଆଡେ ଏପଟ ସେପଟ ପ୍ରଶ୍ନ ଉଠୁନି। ଆଉ କିଏ କଣ ପଚାରିବାର ଅଛି? ପରବର୍ତ୍ତୀ ପ୍ରଶ୍ନ। ବାବା ନମସ୍ତେ। ନମସ୍ତେ, ମୁଁ ଶିଶିର କହୁଥିଲି ବାବା। ହଁ ବୁଝିଲି। ବାବା ଜଣେ ତାର ସେ ଯୋଉ ଯମ ଆଉ ନିୟମକୁ ସିଏ ପାଳନ କରିବା ପାଇଁ ଜଣେ ଚେଷ୍ଟା କରୁଛି। ସିଏ ତାର ସିଏ ତାର ପାରୁବର୍ଜନ ଚେଷ୍ଟା କରୁଛି, କିନ୍ତୁ ସିଏ ଯଦି ତାର ପ୍ରାରବ୍ଧ ଯଦି ତାକୁ ମାନେ ତା ବାଟ ଓଗାଳୁଛି, କି ସେଇଟା ଆମକୁ ଅନୁଭୂତି ମିଳିବ କି ମିଳିବନି, ସେ ତା ଉପରେ ଆମକୁ କିଛି ଜାଣିପାରିବା, କେମିତି ଜାଣିପାରିବା ନା ଜାଣିପାରିବାନି ସେ ଉପରେ। ଧରନ୍ତୁ ପ୍ରାରବ୍ଧରେ ତାର କିଛି ଅଲଗା ଜିନିଷ ଅଛି, କି ଆମେ ଚେଷ୍ଟା ଯେତିକି କରୁଛୁ, ଆମେ ବହୁତ ଚେଷ୍ଟା କରୁଛୁ କିନ୍ତୁ ପାରିପାରୁନୁ, ସେ ଉପରକୁ ଯାଇପାରୁନୁ, କହିଲେ ଆମେ ସେଇଟାକୁ କୋଉ ମାର୍ଗରେ କେମିତି ଜାଣିପାରିବା ଯେ ସେଇଟା ଆମେ ଠିକ ନା ପ୍ରାରବ୍ଧ ଠିକ ଅଧିକ ହଉଛି ଏମିତି? ହଁ ଠିକ ଅଛି। କିଛି ଦିନ ପୂର୍ବେ ଆମର ସେ ସମୟରେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ସେଥିରୁ ମୋର ଗୋଟେ ମନେ ପଡୁଛି ଯେ ମଣିଷର ପ୍ରାରବ୍ଧ ବଡ ନା ପୁରୁଷାର୍ଥ ବଡ? ଏ ସମ୍ବନ୍ଧରେ ଆମର ଅନେକ ଯୋଉମାନଙ୍କର ଭିଭିପି କୁ କନେକ୍ସନ ରହିଛି ମୋବାଇଲ, ସେମାନେ ଅନେକ ମତେ ଉତ୍ତର ଦେଇଥିଲେ। ମୁଁ ଶୁଣିକି ଖୁସି ହେଲି ଯେ ସମସ୍ତେ ଉତ୍ତର ଦେଇଛନ୍ତି ପ୍ରାରବ୍ଧ ବଡ ନୁହେଁ, ପୁରୁଷାର୍ଥ ବଡ। କାରଣ ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ତିଆରି ହୁଏ। ପୁରୁଷାର୍ଥ ଇଜ ଇକ୍ୱାଲ ଟୁ କ୍ରିୟମାଣ କର୍ମ। ଆମେ ଯୋଉ ବର୍ତ୍ତମାନ କର୍ମ କରୁଛୁ, ମୁଁ ବର୍ତ୍ତମାନ କିଛି ଆଲୋଚନା କରୁଛି, ବୈଦିକ ଧର୍ମ ସମ୍ବନ୍ଧରେ ଆଲୋଚନା କରୁଛି, ଏଇଟା ମୋର କ୍ରିୟମାଣ କର୍ମ। ତେଣୁ ଏବେ ମୁଁ ଯୋଉ ପୁରୁଷାର୍ଥ ପ୍ରୟୋଗ କରୁଛି, ମୁଁ ଯୋଉ ପ୍ରକାର ଉଦ୍ୟମ କରୁଛି, ଏଇଟା ହଉଛି ମୋର ପୁରୁଷାର୍ଥ। ପୁରୁଷାର୍ଥ ହେଇଛି କିନ୍ତୁ କ୍ରିୟମାଣ କର୍ମ, ଯୋଉଟା କଣ୍ଟିନ୍ୟୁ ଚାଲିଛି କାମଟା। ଏଇଟା କାମଟା ସରିଲା ପରେ ଏଇଟା ସଞ୍ଚିତ ହେଇକି ରହିବ। କିଛି ଦିନ ସଞ୍ଚିତ ହେଲା ପରେ ଏହା ପ୍ରାରବ୍ଧ ରୂପେ ଦେଖାଦେବ। ପ୍ରାରବ୍ଧ ହଉଛି ଆମର କର୍ମର ଫଳ, ଇଜ ଇକ୍ୱାଲ ଟୁ ଭାଗ୍ୟ। ତାକୁ ଆମେ ଯୋଉ ସାଧାରଣ ଭାଷାରେ ଭାଗ୍ୟ ବୋଲି କହନ୍ତି। ଭାଗ୍ୟ ଆଉ କିଛି ନୁହେଁ, ଏଇଟା ଆମର କର୍ମର ଫଳ, ଇଜ ଇକ୍ୱାଲ ଟୁ ପ୍ରାରବ୍ଧ, ପ୍ରାରବ୍ଧ ଇଜ ଇକ୍ୱାଲ ଟୁ ଭାଗ୍ୟ। ତେଣୁ ଆମେ ଯୋଉ ପୁରୁଷାର୍ଥ କରୁଛୁ, ପ୍ରାରବ୍ଧ ଯାହା ଥାଉନା କାହିଁକି, ଆମେ ଯଦି ପ୍ରଚଣ୍ଡ ପୁରୁଷାର୍ଥ ପ୍ରୟୋଗ କରିବା, ସେ ପ୍ରାରବ୍ଧ କୁଆଡେ ଉଡ଼ିକି ପଳେଇବ, ଏଇଥିରେ ସନ୍ଦେହ ନାହିଁ। ଯଦି ପ୍ରାରବ୍ଧ ଆମର ବାଟ ଓଗାଳୁଛି ବା କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି, ଆମେ ଆମର ଯଦି ପୁରୁଷାର୍ଥକୁ ଠିକ ଭାବରେ ପ୍ରୟୋଗ କରିବା, ସେ ସବୁ କୁଆଡେ ଲୁଚିଯିବ, ଏଥିରେ ସନ୍ଦେହ ନାହିଁ। ଏଇଟା ଭଲ ପ୍ରଶ୍ନ, ମୁଁ ବୁଝିପାରୁଛି ତୋର ଅନ୍ତରର କଥା। ମୋର ସେ ଅନୁଭବ ଅଛି ଯେ ମୋର ଅନେକ କହନ୍ତି ମୋ ଭାଗ୍ୟରେ ନାହିଁ, ମୋର ହେଇପାରିବନି। କେବେ ନୁହଁ, ଭାଗ୍ୟରେ ନାହିଁ ଅର୍ଥ ପ୍ରାରବ୍ଧରେ ନାହିଁ। ପ୍ରାରବ୍ଧ କଣ ଅଛି ଆମେ କିଛି ଜାଣିନାହିଁ, କିନ୍ତୁ ଅଦୃଶ୍ୟ ଭାବରେ ସେ ରହିଛି। କିନ୍ତୁ ଆମେ ଯଦି ଆମର ପୁରୁଷାର୍ଥକୁ ପ୍ରବଳ ଭାବରେ ପ୍ରୟୋଗ କରିବା, ପ୍ରଚଣ୍ଡ ଭାବରେ ପ୍ରୟୋଗ କରିବା, ସେ ପ୍ରାରବ୍ଧ କୁଆଡେ ଲୁଚିଯିବ। ଯଦି ପ୍ରାରବ୍ଧ ଭୋଗ ହବ, ତାହେଲେ ମିଶ୍ରିତ ଭାବରେ ଭୋଗ ହବ, ମିଶିକି ଭୋଗ ହବ, ସେ ଜଣା ପଡିବନି। ତେଣୁ ଜଣେ ଯଦି ପୁରୁଷାର୍ଥ ପ୍ରୟୋଗ କଲା, ସେ ପୁରୁଷାର୍ଥ ଯଦି ଠିକ ଭାବରେ ପ୍ରୟୋଗ କରୁଛି, ସଂକଳ୍ପ ପୂର୍ବକ ପ୍ରୟୋଗ କରୁଛି, ତାହେଲେ ପ୍ରାରବ୍ଧର ବଳ ଭାଙ୍ଗିଯିବ, ପ୍ରାରବ୍ଧର ଅଣ୍ଟାକୁ ଭାଙ୍ଗି ଦିଆଯିବ। ତେଣୁ ପୁରୁଷାର୍ଥ ପ୍ରୟୋଗ କରାଯାଉ, ପ୍ରାରବ୍ଧକୁ ପରାସ୍ତ କରାଯାଇପାରିବ, କିଛି ସନ୍ଦେହ ନାହିଁ। ବୁଝିଗଲୁ? ହଁ ବାବା ବୁଝିଲି। ହଁ ଠିକ ଅଛି। ଆଉ କିଏ କଣ ପଚାରନ୍ତୁ? ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଇଁ ଆଉ ଅଳ୍ପ ସମୟ ଅଛି। ଆଉ ଯଦି କେହି ପ୍ରଶ୍ନ ପଚାରିବେ ତାହେଲେ ପଚାରନ୍ତୁ।
ଆଉ ଯଦି କାହାର କିଛି ମନରେ ସନ୍ଦେହ ଅଛି ତାହେଲେ ପ୍ରଶ୍ନ ଆକାରରେ ତାକୁ ପଚାରି ପାରିବେ। ନମସ୍ତେ ସନ୍ନ୍ୟାସୀ କହୁଛୁ। ହଁ କୁହ। ଏବେ ଆମେ ଯୋଉ ଧ୍ୟାନରେ ବସୁଛେ ସକାଳୁ ପ୍ରାର୍ଥନା ପରେ ଧ୍ୟାନ ହଁ କରିବା ସମୟରେ ବି ମନ୍ତ୍ର ଜପ କରିପାରିବା ନା ମନ୍ତ୍ର ଜପ ନ କରି ଖାଲି ଈଶ୍ୱରଙ୍କ ଧ୍ୟାନରେ ବସିବା ଭଲ, କୋଉଟା ଭଲ? ମନ୍ତ୍ର ଜପ ସମୟରେ କେବଳ ଆମେ ମନ୍ତ୍ରର ଅର୍ଥ ଚିନ୍ତନ କରୁଛେ, ଈଶ୍ୱରଙ୍କୁ ଆଜ୍ଞା ସ୍ମରଣ କରୁଛେ, ତାଙ୍କର ନାମକୁ ତ ବାରମ୍ବାର ସ୍ମରଣ କରିଯାଉଛେ, କିନ୍ତୁ ସେ ସମୟରେ ଧ୍ୟାନ ଆଜ୍ଞା ସଂଗଠିତ ହେଇପାରିବ ନାହିଁ। ଯେତେବେଳେ ଆମର ଆଜ୍ଞା ଜପ ପରେ ଧ୍ୟାନ, ଜପ ବନ୍ଦ ଆଜ୍ଞା କରିବା ପରେ ଆଜ୍ଞା କେବଳ ଈଶ୍ୱରଙ୍କର ଗୁଣ ଚିନ୍ତନ କରାଯିବ, କର୍ମ ଚିନ୍ତନ କରାଯିବ, ତାଙ୍କର ସ୍ୱଭାବ, ଆଜ୍ଞା ମୁଖ୍ୟତଃ ତାଙ୍କର ଗୁଣକୁ ଧ୍ୟାନ କରାଯିବ। ଇଆଡେ ଜପଟା ଅଲଗା, ଆଜ୍ଞା ଗୋଟେ ଧ୍ୟାନଟା ଅଲଗା। ତେଣୁ ଜପ ଆଜ୍ଞା କରିସାରିଲା ପରେ ତମେ ଆଜ୍ଞା ମାଳା ଧର କି ମାଳା ନ ଧର, ଯଦି ଜପ କରାହଉଛି ଗାୟତ୍ରୀ ଜପ ହଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ହଉଛି, ଜପ ଆଉ ସରିଲା ପରେ ଧ୍ୟାନ କରାଯାଏ। ଜପ ଓ ଧ୍ୟାନ ହେଲେ ଇଆଡେ ଜପଟା ଠିକ ହବନି କି ଧ୍ୟାନଟା ଠିକ ହବନି। ତେଣୁ ଧ୍ୟାନ ସମ୍ବନ୍ଧରେ କେବଳ ଈଶ୍ୱରଙ୍କର ଗୁଣ ଚିନ୍ତନ ହବ। ଈଶ୍ୱର କିଏ, ଈଶ୍ୱର କଣ, ଈଶ୍ୱର କଣ କଣ ଗୁଣ ଅଛି, ଆଉ ଈଶ୍ୱର ଏଇ ଯୋଉ ତାକୁ କହନ୍ତି ଈଶ୍ୱରଙ୍କର ସ୍ୱରୂପ ଚିନ୍ତନ, ଏଇ ଯୋଉ ସ୍ୱରୂପ ଚିନ୍ତନରେ ଆମର ସମୟ ଦେବାକୁ ପଡିବ। ଆଉ ଜପ ଯଦି ଆମେ ଓಂ ଭୂର୍ଭୁବଃ ସ୍ୱଃ କି ଓಂ ତ୍ର୍ୟମ୍ବକଂ ଯଜାମହେ ଜପ କରିବା, ତାହେଲେ ଧ୍ୟାନ ସଂଗଠିତ ଠିକ ଭାବରେ ହେଇପାରିବ ନାହିଁ। ତେଣୁ ଜପ ପରେ 5 ମିନିଟ ହଉ 10 ମିନିଟ ହଉ ସାଂସାରିକ ଜୀବନ ଭିତରେ ଯେତିକି ପାରିବା ସେତିକି କିଛି କିଛି କରିବା ହେଲା। ହଁ ବୁଝିଲୁ ସନ୍ନ୍ୟାସୀ? ଜପ ହଁ ବାବୁ ପରେ ଧ୍ୟାନ, ଜପ ଧ୍ୟାନ ଏକାଠି ହେଇପାରିବ ନାହିଁ। ଆଜ୍ଞା ଠିକ। ଆଉ କିଏ କଣ ପଚାରନ୍ତୁ। ତେଣୁ ମୁଁ ଖୁସି ହେଲି ଯେ ସମସ୍ତେ ପ୍ରାୟ ବୁଝି ସାରିଛନ୍ତି। ସଂକ୍ଷିପ୍ତରେ କହିବାକୁ ଗଲେ ଆମେ ଆମ ଭିତରେ ଯୋଉ ବିଭିନ୍ନ ପ୍ରକାର ଖରାପ ବୃତ୍ତି ସୃଷ୍ଟି ହଉଛି, ବାହ୍ୟ ବସ୍ତୁର ଦର୍ଶନ, ଶ୍ରବଣ ଏବଂ ସ୍ପର୍ଶ ଦ୍ୱାରା ଯେଉଁ ସବୁ ମନ ଭିତରେ ତରଙ୍ଗ ସୃଷ୍ଟି ହୁଏ, ତାହାକୁ ମନର ବୃତ୍ତି କହନ୍ତି ବା ଚିତ୍ତର ବୃତ୍ତି କହନ୍ତି। ତେଣୁ ଏଇ ଚିତ୍ତର ବୃତ୍ତି ଯୋଉଟା ଖରାପ ବୃତ୍ତି ଗୁଡାକ ଆମେ କୋଉଠି ଭଲ ଦେଖିଲେ କୋଉଠି ଯଜ୍ଞ ହେବାର ଗୋଟେ ବୃତ୍ତି ଆମ ଭିତରେ ସୃଷ୍ଟି ହେଲା, ତାକୁ ତ ଆମେ ନିରୋଧ କରିପାରିବା ନାହିଁ, ତାକୁ ଆମେ ଗତିରୋଧ କରିବା ନାହିଁ। ଯୋଉ ଖରାପ ତତ୍ଵ ଗୁଡାକ ଆମ ମନ ଭିତରେ ସୃଷ୍ଟି ହଉଛି, ଯୋଉ ଖରାପ ବୃତ୍ତି ସୃଷ୍ଟି ହଉଛି, ସେ ଖରାପ ବୃତ୍ତିର ନିରାକରଣ ପାଇଁ, ତାର ଗତିରୋଧ କରିବା ପାଇଁ ଆମେ ଏଇ ଯୋଗ କଥା ମୁଁ କହିଲି। ଏଇ ଯୋଗ ଭିତରେ ଧ୍ୟାନ ଦେବା ଦ୍ୱାରା, ଯୋଗକୁ ଅଭ୍ୟାସ କରିବା ଦ୍ୱାରା, ଏଇ ଯୋଗକୁ ଠିକ ଭାବରେ ପାଳନ କରିବା ଦ୍ୱାରା ଏ ଖରାପ ବୃତ୍ତି ଗୁଡାକ ସବୁ ନଷ୍ଟ ହେଇଯାଏ, ଆଉ ସେ ପାଖତଳ ଲାଗେ ନାହିଁ। ପରୀକ୍ଷା କରି ଦେଖାଯାଉ, ଯୋଉ ଖରାପ ବୃତ୍ତି ଗୁଡାକ ଧରନ୍ତୁ ଆମେ ଦେଖିଲେ ଯେ ବାହାରେ ସବୁ ଲୋକମାନେ ଧୂମପାନ କରୁଛନ୍ତି, ବାହ୍ୟ ଦର୍ଶନ ହେଲା, ବାହ୍ୟ ଦର୍ଶନ ଜଣଙ୍କର ଧୂମପାନ ଦର୍ଶନ କରି ଆମ ମନରେ ହେଲା ମୁଁ ଟିକେ ସିଗାରେଟ ଖାଆନ୍ତି, ଏଇ ଯୋଉ ଚିନ୍ତନ ସୃଷ୍ଟି ହେଲା, ଏଇ ଯୋଉ ବୃତ୍ତି ସୃଷ୍ଟି ହେଲା, ଯଦି ଆମେ ସେ ବୃତ୍ତିରେ ପଡ଼ିଗଲେ, ଅଭ୍ୟାସ କଲେ ବୋଲେ କଥା ସରିଲା। ତେବେ ସେଇ ଯୋଉ ବୃତ୍ତି ଗୁଡାକ କେମିତି ନିରୋଧ କରିବ ଯୋଉ ପ୍ରଶ୍ନ ଥିଲା, ଯଦି ଆମେ ଯୋଗାଭ୍ୟାସ କରିବା, ଏ ବିଶେଷ କରି 10 ମହାବ୍ରତକୁ ପାଳନ କରିବା, ତାହେଲେ ସେ ଯୋଉ ଧୂମପାନ କରିବା ବୃତ୍ତି ଆମ ଭିତରେ ଘର ବାନ୍ଧିକି ଥିଲା, ସେ ସବୁ ନଷ୍ଟ ହେଇଯିବ। ସେଥିପ୍ରତି ଆମର ଘୃଣା ଭାବ ଆସିବ। ଆପଣମାନଙ୍କ ଭିତରୁ ଅନେକ ନିଶ୍ଚିତ ଭାବରେ କଣ ପ୍ରାୟ ସମସ୍ତେ କହିବେ ଯେ ମୋର ଏମିତି ଗୋଟେ ବୃତ୍ତି ଥିଲା, ସେ ବୃତ୍ତି ଆଉ ନାହିଁ, ସେ ବୃତ୍ତି ନଷ୍ଟ ହେଇଗଲା, ସେ ବୃତ୍ତି ମନେ ପଡ଼ିଗଲେ ମତେ ଘୃଣା ଲାଗୁଛି। ମତେ ଅନେକ ଲୋକ କହିଛନ୍ତି, ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କର ଏଇ ଅନୁଭୂତି କିଛି ନା କିଛି ଅଛି, ମୋର ବି ଅଛି। ତେଣୁ ଅନୁଭବରୁ କୁହାଯାଇପାରେ ଯେ ଏସବୁ ଯୋଉ ସାଧନା କଥା ମୁଁ କହିଲି, ଏ ଯୋଉ ପାଳନ କରିବା କଥା କହିଲି, ଅହିଂସା କୁହ କି ସତ୍ୟ କୁହ କି ଅସ୍ତ୍ୟ କୁହ କି ବ୍ରହ୍ମଚର୍ଯ୍ୟ କୁହ କି ଶୌଚ କୁହ କି ସନ୍ତୋଷ କୁହ, ଏସବୁଗୁଡାକ ପାଳନ କରିବା ଦ୍ୱାରା ଏ ଯୋଉ ମନ୍ଦ ପ୍ରବୃତ୍ତି, ଯୋଉ ମନ୍ଦ ବୃତ୍ତି ଗୁଡାକ ମନ ଭିତରେ ଯୋଉ ଆସୁଥିଲା, ସେ ଆଦୌ ଆସିବ ନାହିଁ। ଯଦି ଆସୁଛି ବା ଆମ ଭିତରେ ଘର କରି ରହିଛି,
ସେ ଅବିଳମ୍ବେ ଆମ ଘର ଛାଡ଼ିକି ପଳେଇବ। ଆମର ଯୋଉ ଭିତରେ ସେ ରହିଛି ଏ ହୃଦୟ କମଳ ଭିତରୁ ସେ ଅବିଳମ୍ବେ ସେ ଘର ଛାଡ଼ିକି ସେ ପଳେଇଯିବ, ଏଥିରେ ସନ୍ଦେହ ନାହିଁ। ପରୀକ୍ଷା କରି ଦେଖନ୍ତୁ, ଦେଖିଛନ୍ତି, ଅନୁଭୂତି ବି ଅଛି। ତେବେ ମୁଁ ଆଶା କରୁଛି ସମସ୍ତେ ଏହାକୁ ବୁଝିଥିବେ ଆଉ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ମଧ୍ୟେ ମଧ୍ୟେ ଯଦି କୋଉଠି କ'ଣ ସନ୍ଦେହ ରହୁଛି ତାହେଲେ ମତେ ପ୍ରଶ୍ନ ପଚାରି ଫୋନ ଯୋଗେ ପଚାରି ବୁଝିପାରିବେ। କାରଣ ବର୍ତ୍ତମାନ ସମୟରେ ଆମର କୌଣସି ସଭା ସମିତି ହେଇପାରୁନି, ଯଜ୍ଞ ହେଇପାରୁନି ସମୂହ ଭାବରେ, ବ୍ୟକ୍ତିଗତ ଭାବରେ ଯାହା ହଉଛି। ତେଣୁ ସେଥିପାଇଁ ମୁଁ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଛି ଲକଡାଉନ ପିରିୟଡ ଭିତରେ। ଯୋଉମାନେ ଅଂଶଗ୍ରହଣ କରୁଛନ୍ତି ବହୁତ ଶ୍ରଦ୍ଧାର ସହିତ, ବହୁତ ଉତ୍ସାହର ସହିତ ଗ୍ରହଣ କରୁଛନ୍ତି, ମୁଁ ବହୁତ ଖୁସି ହଉଛି। ଭଲ କଥା। ଆପଣମାନଙ୍କର ସମସ୍ତଙ୍କର ଏଇ ମଙ୍ଗଳ ପାଇଁ ହିଁ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। କିନ୍ତୁ ଆମ ଭିତରେ ଯୋଉମାନେ ଶିକ୍ଷା, ଯୋଉମାନେ ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି, ପାଠ ପଢିକି ରହିଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ସହଯୋଗ ମୋଟେ କରୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି ଯେ ସେମାନଙ୍କର କାହିଁକି ଏ ବୈଦିକ ଧର୍ମ ପ୍ରତି ବିମୁଖ ଭାବ ରହିଛି। ମୁଁ ବର୍ତ୍ତମାନ ସେ ସମୟରେ ତାର କାରଣଟା ଖୋଜୁଛି, ମୁଁ ପାଇପାରୁନି। ତେଣୁ ମୁଁ ଆଶା କରୁଛି। କୁହ। ଗୋଟେ ମୁଁ କିଛି ପଚାରୁଛି ଆପଣ କି ଯେ ଆମେ ପ୍ରାର୍ଥନା କରିବା ସମୟରେ ଆମର ଗୋଟେ କର୍ମ ଅଛି ଯେ ପ୍ରାଣାୟାମ କରିବା, 5 ବିଧି ଯୋଉ ପବିତ୍ର ପ୍ରାଣ ସମୟରେ। ଏବେ ସେଇ ଯୋଉ ପ୍ରାଣାୟାମ ପରେ ପରେ ଧ୍ୟାନ କଲେ ଟିକେ ତ ଭଲ ହବ। ଏବେ ତାକୁ ସେଇଆ କରୁଛି କିଛି ଦିନ ହେବ। କିଛି ଅସୁବିଧା ନାହିଁ। ମତେ ସନ୍ନ୍ୟାସୀ ପଚାରିଥିଲା ଯେ ଜପ ଆଉ ଧ୍ୟାନ ସମୟରେ, ଜପ ପରେ ଧ୍ୟାନ କରାଯାଇପାରିବ, ପ୍ରାଣାୟାମ ପରେ ଆମର ଯୋଉ ରହିଛି କାର୍ଯ୍ୟକ୍ରମ ପଞ୍ଚବିଧି ସଂସ୍କାର, ସେ ଭିତରେ ତ ପ୍ରାଣାୟାମ ରହିଲା ନା। ପ୍ରତିକରଣ, ଆଚମନ, ଶିକ୍ଷାବନ୍ଧନ, ପ୍ରାଣାୟାମ, ଅଙ୍ଗନ୍ୟାସ ଏସବୁ କରିସାରିଲା ପରେ ଆପଣ ଧୂପ ଲଗେଇବେ କି ଚନ୍ଦନ ଲଗେଇବେ, ଯାହା କିଛି କରିବେ, ତାପରେ ଜପ କରିବେ, ଧ୍ୟାନ କରିବେ ନା। ତେଣୁ ପ୍ରାଣାୟାମ ନିଶ୍ଚିତ ଭାବରେ ପୂର୍ବରୁ ହେଇଯାଇଥିବ, ପ୍ରାଣାୟାମ କରିସାରିଲା ପରେ ହିଁ ଆପଣ ଜପ କରିକି ଧ୍ୟାନ କରିବେ। ହଁ ମୁଁ ସେ ତ କରୁଥିଲି, କିନ୍ତୁ ବର୍ତ୍ତମାନ ଟିକେ ମତେ ସୁବିଧା ହେଲା ଯେ ପ୍ରାଣାୟାମ ପରେ କିଛି ଟିକେ ସମୟ ପ୍ରାଣାୟାମ ଅଧିକ କରିକି ମୁଁ ଭାବୁଛି ଧ୍ୟାନ ସାରିଦେଲା ପରେ ମୁଁ ଜପ କରୁଛି। ଏ କିଛି ଦିନ ହବ, 5-7 ଦିନ ଖଣ୍ଡେ ହବ, ଯାହାଫଳରେ ସେ ଧ୍ୟାନ ଟା ମୋର ଟିକେ ଭଲ ହଉଛି। କିନ୍ତୁ ମୁଁ କଣ ହେଲା ନା, ଜପ କରିସାରିଲା ପରେ ଦୀର୍ଘ ସମୟ ଜପ କଲା ବେଳେ କରିସାରିଲା ପରେ ଟିକେ ଧ୍ୟାନ କଲା ବେଳକୁ ମତେ ଟିକେ ସମୟ ମାନେ ଭଲ ହଉନାହିଁ, ଟିକେ କ୍ଳାନ୍ତ ଲାଗୁଛି। ଆପଣଙ୍କର ବ୍ୟକ୍ତିଗତ କଥା। ଆମେ ଆପଣଙ୍କ ପ୍ରଶ୍ନ ହେଲା ପ୍ରାଣାୟାମ ପର କଥା। ତେଣୁ ଆପଣ ପ୍ରାଣାୟାମ କରୁଛନ୍ତି, ତାପରେ ଅଙ୍ଗନ୍ୟାସ କରିବେ, ଅଙ୍ଗନ୍ୟାସ କଲା ପରେ ଆପଣ ଜପ କରିବେ କି ଧ୍ୟାନ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ବୁଝିଲେ କି? ଆପଣ ଜପ କରନ୍ତୁ, ଆଗ କରନ୍ତୁ କି ଧ୍ୟାନ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ପ୍ରାଣାୟାମ ପରେ ହିଁ କରିବେ, ପ୍ରାଣାୟାମ ପରେ ଅଙ୍ଗନ୍ୟାସ କରିବେ। ପ୍ରତିଦିନର କଥା ମୁଁ କହୁଛି, ଅଙ୍ଗନ୍ୟାସ ପରେ ଆପଣ ପ୍ରଥମରେ ଜପ କରନ୍ତୁ କିମ୍ବା ଧ୍ୟାନ କରିକି ଜପ କରନ୍ତୁ, ସେଥିରେ ଆପଣଙ୍କର ଉପରେ ନିର୍ଭର, ସେଇଟା କିଛି ଅସୁବିଧା ନାହିଁ। ସେଇ କଥାଟା ଯୋଉମାନେ ଆଗ ଜପ କରିବେ ତାପରେ ଧ୍ୟାନ କରିବେ, ଭଲ କଥା। କହି ନାଇଁ ମତେ ଭଲ ଲାଗୁଛି, ମୁଁ ଆଗ ଟିକେ ଈଶ୍ୱରଙ୍କୁ ଧ୍ୟାନ କରିବି, ତାଙ୍କର ଗୁଣକର୍ମ ସ୍ୱଭାବକୁ ଚିନ୍ତନ କରିବି, ତାପରେ ମୁଁ ଜପ କରିବି, କିଛି ଅସୁବିଧା ନାହିଁ। ଜପ ଅର୍ଥ ଈଶ୍ୱରଙ୍କର ନାମକୁ ବାରମ୍ବାର ସ୍ମରଣ କରିବା, ସେ ମନ୍ତ୍ରକୁ ବାରମ୍ବାର ସ୍ମରଣ କରିବା। ସେଇଟା ଆପଣ ଖାଇଲା ବେଳକୁ ସ୍ମରଣ କରିପାରିବେ, ଶୋଇଲା ବେଳକୁ କରିପାରିବେ, ବସିଲା ବେଳକୁ କରିପାରିବେ, ଯେକୌଣସି ସମୟରେ କରିପାରିବେ। ଜପ କରିବା ପାଇଁ ମନା ନାହିଁ, କିନ୍ତୁ ଧ୍ୟାନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର, ନିର୍ଦ୍ଦିଷ୍ଟ ସ୍ଥାନ ଦରକାର। ତେଣୁ ଆପଣ ଯୋଉଟା କହିଲେ, ପ୍ରଥମରେ ଧ୍ୟାନ କରିବେ ଏବଂ ତାପରେ ଆପଣ ଜପ କରିବେ, କିଛି ଅସୁବିଧା କରନ୍ତୁ। ସେତିକି ତ ଲୋକେ କରୁନାହାନ୍ତି ବୋଲିକି ବର୍ତ୍ତମାନ ଚିନ୍ତା। ଆପଣ ସେ ସମୟରେ ପ୍ରଶ୍ନ ପଚାରିକି ବହୁତ ଖୁସିର କଥା। ଆଉ ଏ ଯୋଉ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ଯୋଉମାନେ ମତେ ପ୍ରୋତ୍ସାହନ ଦଉଛନ୍ତି, ଉତ୍ସାହ ଦଉଛନ୍ତି, ସେମାନଙ୍କ ଭିତରୁ ଆପଣ ଜଣେ। ତେଣୁ ସେ ଯାହା ହଉ, ଆପଣ ଯେମିତି ଏ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ଗୁରୁତ୍ୱଟାକୁ ବୁଝିପାରିଲେ, ମୁଁ ଭାବୁଛି ସମସ୍ତେ ଯଦି ବୁଝନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଅଛି, ମୁଁ ଥିବା ଯାଏ ମୁଁ ଚେଷ୍ଟା କରିବି
ଆମ ପିଲାମାନଙ୍କର ସମସ୍ତଙ୍କର ସନ୍ଦେହ ଦୂର କରିବା ପାଇଁ। ଆପଣ ଚାଲିଗଲେ ଆମର ଇଞ୍ଜିନ ବିହୀନ ଡଙ୍ଗା ହେଇଯିବ ଆଉ। ଆପଣ ଇଞ୍ଜିନ ବିହୀନ ଡଙ୍ଗା ହେଇଯିବ ନା। ମାନେ ଈଶ୍ୱର ସବୁ ଜାଣୁଛନ୍ତି, ସେ କିଛି ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବେ। ସେଇ ବିକଳ୍ପ ବ୍ୟବସ୍ଥା କଣ ହବ ମୁଁ ଏବେଠୁ ଚିନ୍ତା କରୁଛି ପରା। ଆଜ୍ଞା ଆପଣ ମାନେ ଧରା ଛୁଆଁ ଦଉନାହାନ୍ତି, ବୁଝିଲେ କି? ମୁଁ ବିକଳ୍ପ ପାଇଁକା ଚିନ୍ତା କରୁଛି, ବିକଳ୍ପ ପାଇଁ କିଏ ଧରା ଛୁଆଁ ଦଉନାହାନ୍ତି। କିଏ ଇଆଡେ ଖସି ଯାଉଛି, ସେ କିଏ ଆଡେ ଖସି ଯାଉଛନ୍ତି। ମୁଁ ତ ଏବେଠୁ ଚିନ୍ତା କରୁଛି, ମୋର ବିକଳ୍ପ କିଏ? ଆମର ଜଣେ ସାଧୁ, ଆମର ଜଣେ ବିଦ୍ୱାନ ବ୍ୟକ୍ତି ପଚାରି ସାରିଲେଣି ଆପଣଙ୍କର ବିକଳ୍ପ କିଏ ବୋଲିକି। ଆପଣ ମାନେ ଜାଣିଥିବେ, ସେ ବାରମ୍ବାର ମତେ ପଚାରୁଛନ୍ତି ଆପଣଙ୍କର ବିକଳ୍ପ କିଏ। ମୁଁ କାହା ନାଁ କହିନି ପର୍ଯ୍ୟନ୍ତ। ଆଉ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଛି, ଭାବୁଛି ଆପଣ ନିଶ୍ଚିତ ଭାବରେ ବୁଝିଥିବେ। ତେବେ ଯୋଉମାନେ ଅଛନ୍ତି, ଆମର ସଂଯୋଜକ ଯିଏ ଅଛନ୍ତି, ସେମାନଙ୍କର କଣ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରନ୍ତୁ। ଆଜ୍ଞା, ମୁଁ ବି ଭାବୁଛି ବୋଧେ ପ୍ରଶ୍ନ ଆଉ କାହାର ନଥିବ। ଆଉ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମେ ପର୍ସନାଲ ମଧ୍ୟ ବାବାଙ୍କୁ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିପାରିବା ଏବଂ ପଚାରି ପାରିବା। ସେ ସବୁବେଳେ ସ୍ୱାଗତ କରୁଛନ୍ତି। ଫୋନ ମାଧ୍ୟମରେ ପ୍ରଶ୍ନ ପଚାରିଲେ ସେ ବି ଉତ୍ତର ଦେଇପାରିବେ, କିମ୍ବା ଆମେ ପତ୍ର ମାଧ୍ୟମରେ ପ୍ରଶ୍ନ ପଚାରି ପାରିବା। ବାବାଙ୍କ ପାଖକୁ ବହୁତ ପ୍ରଶ୍ନ ଏମିତି ପତ୍ର ମାଧ୍ୟମରେ ପଚାରୁଛନ୍ତି ଲୋକ, ତାର ଉତ୍ତର ବି ସେମାନେ ପାଉଛନ୍ତି। ତେଣୁ ଏହା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଠି ସରୁନି। ଆମେ କେବଳ ଏଇ ଯୋଉ ଗୁଗୁଲ ମିଟ ରେ ଏଠି କରୁଛେ, ଏଠି ଆମେ ସାରିବା। କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସବୁବେଳେ ପାଇଁ ଚାଲିଛି, ଲେଖାପଢାରେ ବି ଚାଲିଛି। ଆଉ ଆମେ ଓଭର ଫୋନ ବି ଆମେ ବାବାଙ୍କୁ ପଚାରି ପାରିବା, ସେ ଉତ୍ତର ଦେଇପାରିବେ। ମୁଁ ଗୁରୁଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମଣିଷ ଚିତ୍ତ ବୃତ୍ତି ଓ ତାର ନିୟନ୍ତ୍ରଣ ପାଇଁ ବହୁତ ସୁନ୍ଦର ଭାବେ ସେ ବୁଝେଇଲେ। ଯୋଉ 10 ମହାବ୍ରତ କଥା ସେ କହିଲେ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ଯୋଉ 10 ମହାବ୍ରତ ସବୁଠାରୁ ମୁଖ୍ୟ ବୋଲି କହିଲେ ସେ। ଏ 10 ମହାବ୍ରତକୁ ଯଦି ଆମେ ପାଳନ କରିବା, ତାହେଲେ ପରବର୍ତ୍ତୀ ସୋପାନକୁ ଆମେ ଅନାୟାସରେ ଆମେ କ୍ରସ କରିପାରିବା ବା ତାକୁ ପାର କରିପାରିବା। ତେଣୁ ପ୍ରଥମେ ଆମେ ଚେଷ୍ଟା କରିବା ସମସ୍ତେ এই 10 ମହାବ୍ରତକୁ କେମିତି ପାଳନ କରିବା ଧୀରେ ଧୀରେ। ଏଥିପାଇଁ ସମୟ ଦରକାର, ଏଥିପାଇଁ ଆମର ନିଷ୍ଠା ଦରକାର, ଏଥିପାଇଁ ଭକ୍ତି ଦରକାର। ତେଣୁ ଏସବୁକୁ ଆମେ ପ୍ରୟୋଗ କରିବା ନିହାତି ଆବଶ୍ୟକ। ତାହେଲେ ଯାଇ ଆମେ ଯୋଉ ବିଷୟ ବାସନାରେ ଦୋଷ ଦର୍ଶନ କରିପାରିବା ଏବଂ ଆମ ମନ ଭିତରେ ଗୋଟେ ବୈରାଗ୍ୟ ଭାବନା ଆସିବ ଏବଂ ଈଶ୍ୱର ପ୍ରଣିଧାନ ପାଇଁ ଆମେ ଯୋଗ୍ୟ ହେଇପାରିବା। ତେଣୁ ମୁଁ ପୁଣି ଥରେ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ମୋର କୃତଜ୍ଞତା ଜଣାଉଛି ଯେ ଆଜିର ସବୁଠାରୁ ଗୋଟେ ଆକର୍ଷଣ କାର୍ଯ୍ୟକ୍ରମ ଥିଲା ଏଟା, ଗୋଟେ ପ୍ରବଚନ କାର୍ଯ୍ୟକ୍ରମ। ଅନେକ ସାଧକ ସାଧିକା ମତେ ବହୁତ ଥର ଅନୁରୋଧ କରିଛନ୍ତି ଯେ ଆମେ ଯେହେତୁ ବର୍ତ୍ତମାନ ସମସ୍ତେ ମିଶି ପାରୁନେ, ଆମର ଯୋଉ ବର୍ଷକୁ 2ଟି କାର୍ଯ୍ୟକ୍ରମ ହଉଥିଲା, ଜନ୍ମୋତ୍ସବ ଆଉ ବାର୍ଷିକ ଉତ୍ସବ ହଉଥିଲା, ସେଟା ହେଇପାରିବ କି ନାହିଁ ସନ୍ଦେହ। ତେଣୁ ଆମେ ପ୍ରତି 3 ମାସରେ ଥରେ, 4 ମାସରେ ଥରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ, ବାବାଙ୍କଠୁ ବିଭିନ୍ନ କଥା ଶୁଣୁଥିଲେ। ତ ଏବେ ଆମେ ଗୁଗୁଲ ମିଟ ମାଧ୍ୟମରେ ବାବାଙ୍କଠୁ କିଛି ପ୍ରବଚନ ଶୁଣିବା ପାଇଁ ମତେ ବହୁତ ଜଣ ଅନୁରୋଧ କରିଥିଲେ। ସେ ଯାହା ବି ହଉ, ଆମର ଏଇ ଯୋଉ ପୁସ୍ତକ ଉନ୍ମୋଚନ ମାଧ୍ୟମରେ ଆମେ କିଛି ପ୍ରବଚନ ଶୁଣିପାରିଲେ ଗୁରୁଦେବଙ୍କ ଠାରୁ। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ସମସ୍ତେ ନିଶ୍ଚିତ ରୂପେ ଏହି ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ରୂପେ ଉପକୃତ ହେଇଥିବେ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଶେଷରେ ମୁଁ ଆମର ବିମଳେନ୍ଦୁ ପାଢୀ, ଜଣେ ବରିଷ୍ଠ କର୍ମକର୍ତ୍ତା, ଯିଏକି ଆମର ଅନୁଷ୍ଠାନର ଭାଇନା ଜଣେ, ହଁ ଆଜ୍ଞା, ହ୍ୟାଲୋ, ବହିଟା କେତେ ଆଜ୍ଞା ଟଙ୍କା କୁହନ୍ତୁ। ବହିଟା କେତେ ଟଙ୍କା ଦାମ ଅଛି, ଆଉ ଆଜ୍ଞା, କେମିତି ସମସ୍ତେ ପାଇପାରିବେ, ସେ ଉପରେ ଟିକେ ସୂଚନା ଦେଇଦିଅ। ନିଶ୍ଚୟ ନିଶ୍ଚୟ। ବହିଟା ଯୋଉ ମୁଁ ଉନ୍ମୋଚନ ପ୍ରଣବ ହବ। ଭାଇଙ୍କି କହିବି, ପ୍ରଣବ ଭାଇଙ୍କ ପାଖରେ ଯେହେତୁ ବହି ଅଛି ବର୍ତ୍ତମାନ, ସେଇଟା କହିପାରିବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ବହି ବିଷୟରେ ଟିକେ କହିବେ, କୋଉ କୋଉ ଜାଗାରେ ମିଳିବ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସବୁ ଜାଗାକୁ ପହଞ୍ଚି ପାରିନି, ଆଜି ତ ଉନ୍ମୋଚିତ ହେଲା, କେମିତି ପହଞ୍ଚିବ ସବୁ ଜାଗାରେ, ଆଉ ୟାର ମୂଲ୍ୟ କଣ ଅଛି, କେମିତି କଣ, ସେ ଟିକେ ବୁଝିକି କହିବେ। ପ୍ରଣବ ଭାଇ। ଧନ୍ୟବାଦ ସୀମାଞ୍ଚଳ ଭାଇ। ଆମର ଏଇ ଯୋଉ ବହିଟା ପ୍ରକାଶ ପାଇଛି ବେଦ କୁଷ୍ମାଞ୍ଜଳି, ଏ ବିଷୟରେ କହିଛନ୍ତି। ତାର ଦାମ ବର୍ତ୍ତମାନ 50 ଟଙ୍କା ଅଛି, ଗୋଟେ ଅନୁଦାନ ରାଶି। ଆଉ ତା ସହିତ ଆପଣଙ୍କର ବର୍ତ୍ତମାନ ଡାକ ଯୋଗେ ଆପଣ ମାନେ ପାଇପାରିବେ ବହିଟା। ଡାକ ଯୋଗେ ଆପଣ ପାଇପାରିବେ ଯଦି ଆମର ଟେଲିଫୋନ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଦେଇଦେବୁ। ମୁଖ୍ୟତଃ ହାଟମୁଣ୍ଡିଗୁଡା ଆମର ଯୋଉ ବେଦ ନିକେତନ ଅଛି ମୁଖ୍ୟ କାର୍ଯ୍ୟାଳୟ,
से कार्यालय सह जोगाजोग करନ୍ତୁ ଆପଣ ବାଇ ପୋଷ୍ଟ ଯୋଗେ ପାଇବେ ପାର୍ସଲ ଯୋଗେ ପାଇପାରିବେ। ଆଉ ବର୍ତ୍ତମାନ ଏ ବହିଟା ଆମେ ଆମର ଶ୍ରୀନିବାସ ପଟ୍ଟନାୟକଙ୍କ ସହଯୋଗରେ ଆଜି ରାୟଗଡାରେ ଆଉ ବାଙ୍କିଲିରେ ଏବଂ ପଦ୍ମପୁରରେ ମୁଚିକି ପଦରେ ଉପଲବ୍ଧ ହଉଛି। ବର୍ତ୍ତମାନ ଆପଣଙ୍କର ଦିଆହେଇଛି 50 ବହି ଦିଆହେଇଛି, ଆପଣ ପାଇପାରିବେ। ହଁ ପ୍ରଣବ ଭାଇ, ଯଦି ଭୁବନେଶ୍ୱର ପଠେଇ ହେବ କିଛି ବହି ଆଜ୍ଞା ତାହେଲେ ଭୁବନେଶ୍ୱରରୁ ଅନ୍ୟ ଜାଗା ଗୁଡାକୁ ବହୁତ ବସ୍ ଚାଲିଛି, ଆଜ୍ଞା ତେଣୁ ବସ୍ ମାଧ୍ୟମରେ ବି ପାଇପାରିବେ। ଭୁବନେଶ୍ୱର ଯୋଗେଇ ପାରିବେ ତାହେଲେ ଭୁବନେଶ୍ୱରକୁ ପଠେଇଦେଲେ ବି କିଛି ବହି ହବ। ଠିକ ଅଛି ଆଜ୍ଞା, ଆମେ ଚେଷ୍ଟା କରିବୁ। ଆଜ୍ଞା, ତ ଠିକ ଅଛି, ତାହେଲେ ସାରିବା। ଆଜ୍ଞା ଆଉ ମୁଁ ଶେଷରେ ଆମର ମୁଖ୍ୟ ପରିଚାଳକ ଶ୍ରୀ ବିମଳେନ୍ଦୁ ପାଢୀଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ସମାପନ କରିବେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ। ମୁଁ ବିମଳେନ୍ଦୁ ପାଢୀ ଆଜିର ପବିତ୍ର ଦିବସ ଆମେ ଅପେକ୍ଷା କରି ରହିଥିଲୁ। ବେଦ ପୁଷ୍ପାଞ୍ଜଳି ବହିଟା କେମିତି ଆମକୁ ମିଳିବ। ମୋ ଜାଣିବାରେ ମୁଁ ଗୁଡ଼ାଏ ବହି ଦେଖିଛି ଯେ ପଦ୍ୟାନୁବାଦ ଅଛି, କିନ୍ତୁ ସେଥିରେ ସେତେ ସରଳ ନାହିଁ କି ଲଳିତ ସ୍ୱର ନାହିଁ। ସରଳ ଆଉ ମଧୁର ସ୍ୱରରେ ଯେଉଁ ରଚନା ହେଇଛି ସେ ବହିଟିକ ଆମର ପୂଜ୍ୟ ଗୁରୁଦେବଙ୍କର ରଚିତ, ଆଉ ତାକୁ ଆମେ ଅପେକ୍ଷା କରିଥିଲୁ। ଆଜି ସେ ବହି ଲୋକାର୍ପଣ ଉତ୍ସବରେ ଉନ୍ମୋଚିତ ହୋଇଛି। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବଙ୍କ ନିକଟରେ ଆମେ ସମସ୍ତ ସାଧକ ସାଧିକା କୃତଜ୍ଞତା ଜ୍ଞାପନ କରି ପ୍ରଣାମ ଜଣାଉଛୁ। ଆଜିର ପ୍ରବଚନ କାର୍ଯ୍ୟକ୍ରମରେ ଯୋଗସ୍ଥିତ ନିରୋଧ, ଯୋଗରେ ଚିତ୍ତ ବୃତ୍ତି ନିରୋଧ ନିୟନ୍ତ୍ରଣ କରିବା। ଚିତ୍ତ କ'ଣ, ଆଉ ତାର ବୃତ୍ତି ଗୁଡ଼ାକ କ'ଣ, ଆଉ ନିୟନ୍ତ୍ରଣ କ'ଣ। ମୁଁ ବହୁତ ଗୁଡ଼ାଏ ବହି ପଢ଼ିଥିଲି, କିନ୍ତୁ ଠିକ୍ ଭାବରେ ଆମେ ବୁଝିପାରୁନଥିଲୁ। ବୃତ୍ତି ଉପରେ ବହୁତ ପ୍ରମାଣ ବୃତ୍ତି ଆଉ କ'ଣ 5ଟା ବୃତ୍ତି ଅଛି, ତାପରେ ଏତେ ଭଲ ଭାବେ ବୁଝିପାରୁନଥିଲୁ। କିନ୍ତୁ ଆଜି ବାବା ଯେଉଁ ସରଳ ଭାବରେ ବୁଝେଇଦେଲେ ବୃତ୍ତି କ'ଣ। ଦୋଷ ଦର୍ଶନ, ଦେଖିବା, କହିବା ଆଉ ସ୍ପର୍ଶ କରିବାରେ ଯେଉଁ ଦୋଷ ଗୁଡ଼ାକ ଅଛି, ସେ ଦୋଷ ଦର୍ଶନ କରିକି ତାକୁ ଦୂର କରିବା। ବହୁତ ସୁନ୍ଦର ଭାବରେ ବୁଝିପାରିଲୁ। ଆଉ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ବୈଦିକ ପ୍ରବଚନ ଗୁରୁଦେବଙ୍କ ଠାରୁ ଶୁଣିବାକୁ ପାଉଛୁ। ତାଙ୍କର ଦୀର୍ଘାୟୁ କାମନା କରି ଆମେ ସାଧକ ସାଧିକା ଗଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମର ଆନ୍ଧ୍ରପ୍ରଦେଶରୁ ତୁଳସୀ ଭଉଣୀ ସେ ଯୋଗ ଦେଇ ଆଜି ବେଦ ପାଠ କରିଥିଲେ ପ୍ରଥମେ। ଆଉ ସେଥିପାଇଁ ମୁଁ ଆମର ସାଧକ ସାଧିକାମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସୀମାଞ୍ଚଳ ଭାଇ ସେ ସଂଯୋଜନା କରିଥିଲେ, ଆଉ ଏଇଟା ହେଉଛି ତାଙ୍କର କୃତିତ୍ୱ। ମୁଁ ମଧ୍ୟ କହିଛି, ଆମର ସାଧିକା ଭଉଣୀମାନେ କହିଥିଲୁ ଯେ ଗୁରୁଦେବଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ଆମର ପ୍ରବଚନ କାର୍ଯ୍ୟକ୍ରମ ରଖନ୍ତୁ। ବର୍ତ୍ତମାନ ଗୁଗୁଲ ମିଟ୍ରେ ବହୁତ ଆମେ ଆଟେଣ୍ଡ କରିପାରିବା, ଯେତେ ସାଧକ ସାଧିକା ଅଛେ ସମସ୍ତେ ଆଟେଣ୍ଡ କରିପାରିବା। ଆଉ ବାବାଙ୍କ ଠାରୁ ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ଉପଦେଶ ଶୁଣିପାରିବା, ଆଉ ଆମ ନିଜକୁ ସଂଶୋଧନ କରିବା ପାଇଁ ଆମେ ସୁଯୋଗ ଲାଭ କରିପାରିବା। ଆଜିର ଏଇ ଯେଉଁ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଥିଲା। ପ୍ରଶ୍ନୋତ୍ତର ସବୁବେଳେ ଚାଲିଛି। ବାବା ଯାହା କହୁଛନ୍ତି ତାକୁ ଶୁଣି ଆମେ କାର୍ଯ୍ୟରେ ଲଗେଇବା। ମୁଁ ଆଜି ବୁଝୁଛି, ମୋର 63 ବର୍ଷ ହେଲା। ଯଦି ମୁଁ 10 ବର୍ଷ ଆଗରୁ ଠିକ୍ ଭାବରେ ଏଟାକୁ ଧରି ପାରିଥାନ୍ତି, ତାହେଲେ ମୁଁ ଆଉ ଟିକେ ଆଗକୁ ଯାଇପାରିଥାନ୍ତି। ବାବା ଯେଉଁ କହିଲେ ଗୁଣର ଉପାସନା କର, ଓମ୍ ଈଶ୍ୱରଙ୍କ ନାମ, ସେ ଓମ୍ର ଯେଉଁ ଅର୍ଥ ଗୁଡ଼ାକ ଅଛି ତାହାକୁ ଚିନ୍ତନ କରିବା। ତାହାକୁ ଚିନ୍ତନ କରିବା ଦ୍ୱାରା ଆମର ହୃଦୟର ବୃତ୍ତି ଗୁଡ଼ାକ ନିରୋଧ ହେଇପାରିବ। ବର୍ତ୍ତମାନ ପରୀକ୍ଷା କରି ମୁଁ ତାକୁ ଜାଣିପାରୁଛି।
ଆଉ ଗୁରୁଦେବଙ୍କ କୃପାରୁ ମୁଁ ଆଜି ଆଗକୁ ଆଗେଇବାର ସୁଯୋଗ ଲାଭ କରିଛି। ସଂସାର ଭିତରେ ଥାଇ ଜଳ ଭିତରେ ପଦ୍ମପତ୍ରରେ ଜଳ ଯେମିତି ଢଳ ଢଳ ହୋଇଥିବ ସେମିତି ସଂସାର ଭିତରେ ଥାଇ ଆମେ ସଂସାରରୁ କିଛି ସମୟ ବାହାରକୁ ପଳେଇ ଆସିବା। ସେହି ସମୟଟିକ ଈଶ୍ୱରଙ୍କ ପାଖରେ ନିଜକୁ ନିମଗ୍ନ କରିଦେବା, ତାଙ୍କୁ ସ୍ମରଣ କରିବା, ତାଙ୍କ ସହିତ ଆମେ କଥୋପକଥନ କରିବା। ତାହେଲେ କ'ଣ ହବ? ଆମର ଆଗକୁ ଆଗେଇବା ପାଇଁ ଏଇ ଶରୀରରେ ଆମେ ଆଗକୁ ଆଗେଇବାର ସୁଯୋଗ ଲାଭ କରିପାରିବା। ଆଉ ସେଥିପାଇଁ ମୁଁ ଗୁରୁଦେବଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଇ ତାଙ୍କୁ ଆମେ ପ୍ରଣାମ କରୁଛୁ ଯେ ଆମର ଆଜିର ଏହିପରି ପ୍ରବଚନ କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରଖନ୍ତୁ। ଏତିକି କହି ମୁଁ ଆଜିର ବୈଠକ ସମାପନ କରିବାକୁ ଯାଉଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ସମାପନ କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆମେ ବୈଠକକୁ ଏଠି ସମାପନ କରିବା।